ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ବ୍ୟାସ ଦର୍ଶନର ଏହି ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମ ପରିଚୟକୁ ସ୍ୱାଗତ କରୁଛି। ସେ ତାଙ୍କର ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏବଂ ପିଏମ୍ଆଇଆର୍ର ପ୍ରଫେସର ଭାବରେ ଦୀର୍ଘ 3 ଦଶନ୍ଧିର ତାଙ୍କର କାର୍ଯ୍ୟଧାରା। ସମ୍ପ୍ରତି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ସେ କାର୍ଯ୍ୟରତ। ସେ ହେଉଛନ୍ତି ଏ ଦୀର୍ଘ ସାଧନା ପଥ ଅତିକ୍ରମ କରିଥିବା ଓଡ଼ିଶାର ଜଣାଶୁଣା ଶିକ୍ଷାବିତ୍ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ନମସ୍କାର, ଆପଣଙ୍କୁ ଏ ପରିଚୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଜଗତସିଂହପୁରର ଅଳକା ନଦୀର ତଟ, ସେଠି କଟିଛି ଆପଣଙ୍କର ପିଲାଦିନ। ଏବେ ପୁଣି ବାଲେଶ୍ୱରର ବୁଢ଼ାବଳଙ୍ଗ ନଦୀର ତଟ, ସୁବର୍ଣ୍ଣରେଖାର ସୁଲୁସୁଲୁ ପବନ ଆପଣଙ୍କୁ ଅନେକ ସମୟରେ ମତୁଆଲା କରିଛି। ଆପଣ ଆପଣଙ୍କର କାର୍ଯ୍ୟନିର୍ବାହ କରୁଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ। ତେବେ ଏହି ସୁଦୀର୍ଘ ଯାତ୍ରା ପଥରେ ଆପଣଙ୍କର ଶୈଶବ କେମିତି ଥିଲା ଏବଂ ସ୍କୁଲ ଜୀବନ କେମିତି ଥିଲା, ଆମର ପ୍ରିୟ ଦର୍ଶକମାନଙ୍କୁ ସେ ସମ୍ପର୍କରେ କିଛି କୁହନ୍ତୁ। ମୁଁ ଆକ୍ଚୁଆଲି ପ୍ରକୃତରେ ମୋର ପାଠପଢ଼ା ମୁଁ ଆରମ୍ଭ କରିଥିଲି ଚାଟଶାଳୀରୁ। ଜଗନ୍ନାଥ ନାୟକ ନାମକ ଜଣେ ବ୍ୟକ୍ତି ଥିଲେ, ଯାହାକୁ ଆମେ ପିଲାଦିନେ ଜଗୁ ମାଷ୍ଟର ଡାକୁଥିଲୁ। ତାଙ୍କ ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ପାଠ ଆରମ୍ଭ ଏବଂ ସେଠି ପଣିକିଆ, ଯୁକ୍ତ ବିଯୁକ୍ତ ଇତ୍ୟାଦି ଶିଖିଲା ପରେ ମୁଁ ଆମ ଗାଁ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଥିଲି, ଯେଉଁଠି ମୋର ବାପା ପ୍ରଧାନ ଶିକ୍ଷକ ଥିଲେ। ଏବଂ ତାଙ୍କ ପାଖରେ ତୃତୀୟ ଶ୍ରେଣୀ ଯାଇ ପଢ଼ିଲା ପରେ ଆମ ଗାଁ ପାଖରେ ଗୋଟେ ବିଦ୍ୟାଳୟରେ ଚତୁର୍ଥ ପଞ୍ଚମ ପଢ଼ିଥିଲି, ଯେଉଁଠି ଲକ୍ଷ୍ମୀଧର ଲେଙ୍କା ନାମକ ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ତତ୍ତ୍ୱାବଧାନରେ ମୋର ପ୍ରାଥମିକ ଶିକ୍ଷା ସରିଥିଲା। ସେତେବେଳେ ପ୍ରାଥମିକ ଆଉ ଉଚ୍ଚ ବିଦ୍ୟାଳୟ ବୋଲି କୁହାହେଉଥିଲା ହାଇସ୍କୁଲ ଶିକ୍ଷାକୁ। ତ ଆମ ଗାଁର ଯେଉଁ ହାଇସ୍କୁଲ ଥିଲା ଗାଦି ବ୍ରହ୍ମ ବିଦ୍ୟାପୀଠ, ସେଠି ମୁଁ ଷଷ୍ଠରୁ ଏକାଦଶ ଯାଏ ପଢ଼ିଥିଲି। ଏବଂ ଏକାଦଶରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ, ଶିକ୍ଷକମାନଙ୍କ ଶୁଭେଚ୍ଛାରୁ ମୁଁ ପୋଜିସନ୍ ବି ରଖିଥିଲି ଏବଂ ପାଠରେ ସାଠରେ ସବୁଥିରେ ଟିକେ ଆଗୁଆ ଥିଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମୋର ବାପାଙ୍କର ଶୃଙ୍ଖଳା ବ୍ୟବସ୍ଥା ଗୋଟେ ଅଲଗା ପ୍ରକାର ଥିଲା। ମୁଁ ଜାଣିନି ସେ ବ୍ୟବସ୍ଥାଟା ସେ କେଉଁଠୁ ଅନୁକରଣ କରିଥିଲେ। ଆମେ ପିଲାଦିନେ, ମୋର ମନେ ଅଛି, ଆମକୁ ଯେତେବେଳେ 5-6 ବର୍ଷ ହେଲା, ଆମ ପାଇଁ ଗୋଟେ ନୀତି ପ୍ରଣୟନ କରାହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଲିଖିତ ନହେଲେ ବି ମୌଖିକ। ଆମେ 5ଟାରୁ 5:30 ଭିତରେ ଶଯ୍ୟା ଛାଡ଼ୁଥିଲୁ ଏବଂ 5:30ରୁ 6 ଭିତରେ ନିତ୍ୟକର୍ମ ସାରି ସକାଳୁ ଖାଲି ଦେହରେ ଅଧା ପ୍ୟାଣ୍ଟ ପିନ୍ଧି ଆମକୁ ଦୌଡ଼ିବାକୁ ପଡ଼ୁଥିଲା 1.5 କିଲୋମିଟର, 3 କିଲୋମିଟର। ଖରା ହଉ, ବର୍ଷା ହଉ, ଶୀତ ହଉ, ଦୌଡ଼ିକି ଆସିଲା ପରେ ତାପରେ ମୁଢ଼ି ପିଆଜ ଜଳଖିଆ, ତାକୁ ଧରି ସପ ଖଣ୍ଡେ ଖଣ୍ଡେ ଧରି ଘର ଛାତ ଉପରେ 6ରୁ 9 ପାଠ ପଢ଼ା। 9ଟା ବେଳେ ବି ବିଚିତ୍ର ଶୃଙ୍ଖଳା ଥିଲା। ଏବେ ଭଲ ଲାଗୁଛି ସେକୁ ସବୁ ଦେଖିଲେ। 9ଟା ବେଳେ ଆମକୁ ପୁରା ଅଧଘଣ୍ଟେ ପାଇଁ ଗୋଟେ ବାଲି ପୋଖରୀକୁ ଛାଡ଼ି ଦିଆଯିବ, ଯେଉଁଠି ଆମକୁ ପହଁରିବାକୁ ବାଧ୍ୟ କରାଯିବ। ମୋର ମନେ ଅଛି, 1982 ମସିହାରେ ଯେତେବେଳେ ମୁଁ ପ୍ରଥମେ ଟିଭି ଦେଖିଲି, ଏସିଆଡ୍ ଖେଳ ଦେଖିଲି, ସେତେବେଳେ ମୋ ପିଉସାଙ୍କ ଘରେ, ମୋର ଏଇ ପଢ଼ୁଥାଏ, ବାଣୀବିହାରରେ ପଢ଼ୁଥାଏ, ସେତେବେଳେ ମୁଁ ଦେଖିଲି ଗୋଟେ ଖେଳ ହେଉଛି, ଯେଉଁଥିରେ କି ଗୋଟେ ପୋଖରୀ ଅଛି। ତାକୁ ସେମାନେ ଅତ୍ୟାଧୁନିକ ଭାଷାରେ କ'ଣ କହୁଥିବେ, ମୁଁ ଏବେ ବି କହିପାରିବି ନାହିଁ। ଗୋଟେ ପଟ୍ଟା ଅଛି, ସେ ପଟ୍ଟା ଉପରେ ଆସୁଛନ୍ତି, ଠିଆ ହେଉଛନ୍ତି, ଦୁଇ ତିନି ଥର ନିଜକୁ ଆନ୍ଦୋଳିତ କରି ତାପରେ ଉପରେ ତିନି ରାଉଣ୍ଡ ମାରି ତଳକୁ ଖସୁଛନ୍ତି। ସେଇଟା ପୁଣି ମାପ ହେଉଛି, ସେଇଟାରେ ଗୋଲ୍ଡ ମେଡାଲ ମିଳୁଛି, ସିଲଭର ମେଡାଲ ମିଳୁଛି। ମୋର ସେତେବେଳେ ବାପାଙ୍କ କଥା ମନେ ପଡ଼ୁଥିଲା। ଆମେ ବି ଏମିତି ଦୌଡ଼ି ଦୌଡ଼ି ଆସୁଥିଲୁ, ଉପରେ ତିନି ରାଉଣ୍ଡ ମାରିକି ପୋଖରୀକୁ ଡେଉଁଥିଲୁ ଏବଂ ତାକୁ ଆମେ ସୁନିଶ୍ଚିତ କହୁଥିଲୁ। ମୁଁ କହିଲି, ବାପା ଯଦି ମୋତେ ସେତେବେଳେ ଛାଡ଼ି ଦେଇଥାନ୍ତେ ଏମିତି କୋଉଠି ଭଲ ଜାଗାରେ, ହୁଏତ ସୁନିଶ୍ଚିତରେ ମୁଁ ଆଜି ଗୋଟେ ଗୋଲ୍ଡ ମେଡାଲ ପାଇଥାନ୍ତି। 82 ମସିହାରେ ମନେ ପଡ଼ୁଥିଲା। କିନ୍ତୁ ଧନ୍ୟବାଦ ଦେବି ବାପାଙ୍କୁ, ସେତେବେଳେ ସେ ଆମକୁ ସବୁ ଶିଖେଇଥିଲେ ଆଉ ଗୋଟେ ଭଲ ବ୍ୟବସ୍ଥା କରିଥିଲେ। ଆମର ଟିକେ ଚାଷୀ ଘର ଯେହେତୁ, ଚାଷ କରୁଥିଲେ ନିଜ ହାତରେ। ମୁଁ ଆଉ ମୋର ଉପର ଭାଇ, କକା ପୁଅ ଭାଇ, ଦି ଜଣଙ୍କୁ 2-2 ଗୁଣ୍ଠ ଜମି ଦେଇ ଦେଇଥିଲେ ଅଷ୍ଟମରୁ ଦଶମ ଯାଏ। ଏକାଦଶରେ ମାଟ୍ରିକ ପରୀକ୍ଷା, ତେଣୁ ସେତେବେଳେ ସେଟା ଛାଡ଼ ହଉଥିଲା। ସେ 2 ଗୁଣ୍ଠ ଜମିରେ କାଦୁଅ କରି ଛାଡ଼ିଦେବେ, ହଳ କାଦୁଅ କରି ଛାଡ଼ିଦେବେ। ଛାଡ଼ିଦେଲା ପରେ କୋଉ ଧାନ ସେ ମାଟିକୁ ଚାହିଁ ରୋଇବୁ, ସେଟା ଆମ ଦାୟିତ୍ୱ। ବାଛିବା ଆମ ଦାୟିତ୍ୱ, ସାର ଦେବା ଆମ ଦାୟିତ୍ୱ, ତାକୁ ଭଲ ଫଳିବା ବି ଆମ ଦାୟିତ୍ୱ। ଫଳିଲା ପରେ ବ୍ୟବସ୍ଥା ଅନୁସାରେ। ସିଏ ଅଧା ଧାନ ନେଇଯିବେ, ଅଧା ଧାନ ଆମକୁ ଦେଇଦେବେ। ଅଧା ଧାନ ଆମେ ନେବୁ କ'ଣ କରିବୁ? ତେଣୁ ସେ ଅଧା ଧାନଟା ଯେଉଁ ମାପ ହେବ, ଆଗେ ଗଉଣୀରେ ମାପ ହେଉଥିଲା, ଗଉଣୀରେ ବି ମୂଲ କରାହେଉଥିଲା। ତ ସେ ଗଉଣୀ ଅନୁସାରେ ସେ ତାକୁ ପୁଣି ନିଜେ କିଣି ନେବେ। ତ ମୋର ମନେ ଅଛି, ଅଷ୍ଟମ ଶ୍ରେଣୀରେ ପ୍ରଥମ ରୋଜଗାର ହିସାବରେ ମୋତେ 120 ଟଙ୍କା ମିଳିଥିଲା, ମୋ ବଡ଼ ଭାଇକୁ 100 ଟଙ୍କା ମିଳିଥିଲା, କାହିଁକିନା ମୋର 4 ଗଉଣୀ ଧାନ ଅଧିକା ହେଇଥିଲା। ତ ସେଇ ବ୍ୟବସ୍ଥା ଭିତରେ ଆମେ ବଢ଼ିଛୁ। ତେଣୁ ମୁଁ ଗାଁର ଚାଷ ବାସ, ଗାଁର ଚଳଣି, ପର୍ବପର୍ବାଣି ସବୁ ବିଷୟରେ ମୋର ଟିକେ ଧାରଣା ଥିଲା। ଶୈଶବଟା ଏତେ ଭଲରେ କଟିଥିଲା, ଯାହାକି ମୁଁ କହିବି ମୁଁ ସବୁ ଶିଖିଛି, ଗଛ ଚଢ଼ାଠୁ ଆରମ୍ଭ କରି। ଏମିତିକି ମୋର ମନେ ଅଛି, ଗୋଟେ ତାଳ ଗଛ ଆଉ ଜଣଙ୍କର ଥିଲା, ବଢ଼ିଆ ତାଳ ସଜ ହେଇଥିଲା। ଦି ଭାଇଙ୍କର ବହୁତ ଲୋଭ ହେଲା, ବାହାରିଲୁ ଦୌଡ଼ି ନେଇ ଏବଂ ଭାଇନା ଟିକେ ଡରିଗଲେ ତାଳ ଚଢ଼ିବା ପାଇଁ। ମୁଁ କିନ୍ତୁ ଦୌଡ଼ିରେ ଖେପା ମାରି ଉପରକୁ ଉଠିଗଲି। ସେ ଦୌଡ଼ି ସହ ଆଗ ବାନ୍ଧିଲି, କାଳେ ତଳେ ପଡ଼ିଲେ ଶବ୍ଦ ହେବ, ସେ ଲୋକ ଚାଲି ଆସିବ। ବାନ୍ଧିକି ତାକୁ ଧୀରେ କାଟି ସେ ତାଳ ସଜ ଆଣିକି ବଡ଼ ଆନନ୍ଦରେ ଆମେ ଖାଇଥିଲୁ। ତ ମୋର ଏବେ ବି ମୋର ବିଶ୍ୱାସ ଅଛି ନିଜ ଉପରେ, ନଡ଼ିଆ ଗଛ, ତାଳ ଗଛ ବି ମୁଁ ଚଢ଼ିପାରିବି, ପୋଖରୀ ବୁଡ଼ା ତ ଛାଡ଼। ମାନେ ଆପଣଙ୍କର ଏଇ ପିଲାଦିନର କଥା ଶୁଣିଲା ପରେ ମନେ ହୁଏ, ଆପଣ ଅନେକ ଅଭିଜ୍ଞତା ସାଉଁଟିଛନ୍ତି ପିଲାଦିନୁ। କିନ୍ତୁ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଜଣେ ଶିକ୍ଷକର ବୈଚାରିକ ନଭମଣ୍ଡଳ ଏ ଜାତିର ନିର୍ମାଣ କରିଥାଏ, ଅନେକ ଛାତ୍ରଛାତ୍ରୀଙ୍କୁ ଯୋଗ୍ୟ ତିଆରି କରିଥାଏ। ତେବେ ସେଇ ଦୃଷ୍ଟିରୁ ଯଦି ବିଚାର କରିବା, ଆପଣ ଜଣେ ଶିକ୍ଷକ ହେବା ପାଇଁ କି ପ୍ରେରଣା କୋଉଠାରୁ ପାଇଥିଲେ ଏବଂ ସେଇ ଯୋଉ ଶୈକ୍ଷିକତା ଅଛି, ସେ ସମ୍ପର୍କରେ ଆପଣ କେମିତି ତା ସହିତ ସମ୍ପର୍କିତ କରିଥିଲେ ଏବଂ ଜଣେ ଶିକ୍ଷକ ଭାବରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ କି କେମିତି ଆଗଭର ହେଇଥିଲେ, ସେ ଏଥିରେ ସମ୍ପର୍କରେ? ସତର ଅବତାରଣା କରିବି ନିଶ୍ଚୟ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ଆମକୁ କୁହାହଉଥିଲା ବୃତ୍ତି ପରୀକ୍ଷା ଦେବା ପାଇଁ, ତ ବୃତ୍ତି ପରୀକ୍ଷାକୁ ଯିବା ପୂର୍ବରୁ ଆମକୁ ଦୁଇ ଜଣ ବାପାଙ୍କର ବିଶିଷ୍ଟ ଛାତ୍ରଙ୍କ ରେଫରେନ୍ସ ସବୁବେଳେ ଦିଆହେଉଥିଲା। ସେ ଦୁଇ ଜଣ ଥରେ ରଜ ଛୁଟିରେ ଗାଁକୁ ଆସିଥାନ୍ତି। ମୁଁ ସେତେବେଳେ ଯୋଉ ଗୋଡ଼ ଗଳା କହୁଥିଲେ, ହାଫ୍ ପେଡଲିଂ, ସେତେବେଳେ ସେଇ ସେମିତି ସାଇକେଲ ଚଲେଇ ପାରୁଥିଲି। ଏକ ତ ଗେଡ଼ା ଥିଲି, ଦୁଇରେ ସିଟ୍ ଉପରକୁ ଉଠି ପାରୁନଥିଲି, ତ ସେମିତି ଚଲାଉଥିଲି। ମୁଁ ତାଙ୍କ ଆଗ୍ରହରେ ଯାଇ ଦେଖିଲି। ଦେଖିଲା ବେଳକୁ ମୋର ବାପା ଦୂରରୁ ଆସୁଥିଲେ, ଏମାନେ ପରସ୍ପର ବିପରୀତ ମୁହଁ କରି ଠିଆ ହେଇଥିଲେ। ଯିଏ ଦେଖିଲା ବାପାଙ୍କୁ, ସେ କହିଲେ ଯେ ଏବେ ବୁଢ଼ା ଆସିଲାଣି, ଓହ୍ଲେଇବା। ତ ମୁଁ ସେତେବେଳେ ମୋ ମନରେ ଆସିଲା, ଯୋଉ ଲୋକ ୟାଙ୍କୁ ଏତେ ପ୍ରଶଂସା କରୁଛନ୍ତି ଶ୍ରେଣୀ ଗୃହରେ, ସେ ଲୋକକୁ ଏମାନେ ବୁଢ଼ା କହିକି ଥଟ୍ଟା କରୁଛନ୍ତି। ମୁଁ ବୁଝିପାରିନଥିଲି, ବୁଢ଼ାର ଶବ୍ଦର ଶ୍ରଦ୍ଧା ବି ଅଛି, ସେ ଜିନିଷ ମୋ ମୁଣ୍ଡରେ ପଶିନଥିଲା। ମୁଁ ଟିକେ ରାଗିଥିଲି, ତ ମୁଁ ଭୟଙ୍କର ଭାବରେ ରାଗି ଯାଇଥିଲି ଏବଂ ସେଦିନ ଭାବିଥିଲି ଯେ ମୁଁ ଆଉ ଶିକ୍ଷକ ହେବି ନାହିଁ, ଯାହା ହେବି ଶିକ୍ଷକ ହେବି ନାହିଁ। କିନ୍ତୁ ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ଦୁନିଆକୁ ଦେଖିଲି, ସେତେବେଳେ ମୋ ବାପାଙ୍କୁ ହିଁ ଆଦର୍ଶ କଲି। କାରଣ ଗୋଟେ ଘଟଣା ଘଟିଲା। ମୁଁ ସେତେବେଳେ ଆଇସି ପଢ଼ୁଥିଲି ବେସିକ୍ ସାଇନ୍ସ କଲେଜରେ। ମୁଁ ଗାଁକୁ ଯାଇଥିଲି। ଗାଁକୁ ଗଲା ବେଳକୁ ତାଙ୍କର ଯିଏ ସବ୍ ଇନ୍ସପେକ୍ଟର ଥିଲେ, ସିଏ ଆସିଥିଲେ ଘରକୁ, ଗୋଟେ ଫର୍ମ ଧରିକି ଆସିଥିଲେ, ଆବେଦନ ପତ୍ର ଗୋଟେ। ସେ ପତ୍ରଟା ଥିଲା, ସମ୍ପୃକ୍ତ ଶିକ୍ଷକଙ୍କୁ ଆବେଦନ କରିବାକୁ ହେବ ରାଜ୍ୟପାଳ ପୁରସ୍କାର ବା ରାଷ୍ଟ୍ରପତି ପୁରସ୍କାର ପାଇଁ। ଯେତେବେଳେ ସେ ଫର୍ମଟା କହିଲେ, "ଶାରଦା ବାବୁ, ଆପଣ ଏଠି ଖାଲି ଦସ୍ତଖତ କରିଦିଅନ୍ତୁ, ମୁଁ ପୂରଣ କରିବି।" ସେ ବାପା ପଚାରିଲେ, "ଏଇଟା କ'ଣ ଫର୍ମ?" ସେ କହିଲେ, "ଏମିତି ଆବେଦନ କରିବା ରାଜ୍ୟପାଳ ପୁରସ୍କାର ପାଇଁ।" ବାପା କହିଲେ, "ଆବେଦନ କରିକି ମୁଁ ନିଜେ ଦରଖାସ୍ତ ଦେଇକି ପୁରସ୍କାର ନେବି? ମୁଁ ସେଇଟା କରିପାରିବି ନାହିଁ। ଯଦି ସରକାର ଭାବୁଛନ୍ତି ମୁଁ ଠିକ ଅଛି, ତେଣୁ ମୋତେ ଦିଅନ୍ତୁ, ମୁଁ ଆବେଦନ କରି ପୁରସ୍କାର ପାଇବି ନାହିଁ।" ସେଠି ମୋ ମୁଣ୍ଡକୁ ଢୁକିଥିଲା ସ୍ୱାଭିମାନର କଥା। ମୁଁ କହିଲି, ଇଏ ଜାତିଟା ଗୋଟେ ଏଡ଼େ ଭଲ ଜାତି, ଏଇ ହିଁ କହିପାରିବ ଯେ ମୁଁ ଆବେଦନ କରିବିନି, ଆଉ କୌଣସି ଜାତିର ଲୋକ କହିପାରିବେନି। ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ବାଣୀବିହାରରେ ପାଠ ପଢ଼ିଲି, ଏ ପାଠଟା ଚାକିରି ବହୁତ ଦଉଥିଲା ଏବଂ ନିଶ୍ଚିତ ଭାବରେ ଲେବର ଅଫିସର କରିବା ପାଇଁ ବହୁତ ସୁଯୋଗ ଥିଲା। ମୋ ନାଁ ବି ଲେବର ଅଫିସର ଯେଉଁ ପ୍ୟାନେଲ ତିଆରି ହେଇଥିଲା, ସେତେବେଳେ ନମ୍ବର ଭିତ୍ତିକ ପ୍ୟାନେଲ ହେଉଥିଲା, ମୋ ନାଁ ବି ଆସିଯାଇଥିଲା। ମୋତେ ଯାହା ତାଙ୍କର ଜଣେ ପ୍ରଶାସନିକ ଅଧିକାରୀ କହିଥିଲେ ଯେ ମୋ ନାଁ 3 ନମ୍ବରରେ ଅଛି ବୋଲି। 13ଟା ପୋଷ୍ଟ ଥିଲା, 3 ନମ୍ବର ପିଲା ଯେତେବେଳେ ଆପଏଣ୍ଟମେଣ୍ଟ ପାଇଗଲା, ମୁଁ ପାଇଲି ନାହିଁ। ସେତେବେଳେ ମୁଁ ଯାଇ ପଚାରିଲି, "ମୋ ନାଁଟା 3 ନମ୍ବରରେ ଥିଲା, ଆପଣ କହୁଥିଲେ?" "ନା ନାଇଁ, ତମ ନାଁ ଜେନେରାଲରେ 3 ଜଣ 3 ନମ୍ବର ଅଛି, ଏସବୁ ରିଜର୍ଭ ପୋଷ୍ଟ ଚାଲିଗଲା, ତେଣୁ ତୁମେ 3 ନମ୍ବର ପୋଷ୍ଟରେ ଚାକିରି, 6 ନମ୍ବର ତମ ନାଁ ଅଛି। 13 ପୋଷ୍ଟ ଅଛି, 6 ନମ୍ବର ଅଛି, କିଛି ଅସୁବିଧା ନାହିଁ।" ତାପରେ ପୁଣି 6 ପିଲା ପାଇଗଲେ। ମୁଁ କହିଲି, 6 ବି ପଳେଇଲା। ତାପରେ ସେ କହିଲେ, "ନାଇଁ, ତମ ନାଁ 9ରେ ଅଛି।" ମୁଁ ସେଇଠୁ ମନକୁ ବୁଝେଇଲି, ମାନେ 6ଟା ଏମିତି ଥିଲା ବୋଧେ, ଏମିତି ଦେଖିକି ମୋତେ 6 କହିଦେଇଛନ୍ତି। ତେଣୁ ମୁଁ ବୁଝେଇକି ଚାଲି ଆସିଲି, ଅପେକ୍ଷା କଲି, 9ରେ ବି ପିଲା ପାଇଗଲେ। ତାପରେ ମୁଁ ନିଷ୍ପତ୍ତି ନେଲି, ମୋ ଅଞ୍ଚଳର ବିଧାୟକଙ୍କୁ ନେଇକିରି ମୁଁ ତତ୍କାଳୀନ ଶ୍ରମ ମନ୍ତ୍ରୀଙ୍କୁ ଦେଖା କଲି। କହିଲି ଏମିତି ହେଉଛି, ମୁଁ ଗୋଲ୍ଡ ମେଡ଼ାଲ ପାଇଛି କିନ୍ତୁ ମୋର ସମ୍ମାନ ନାହିଁ, ମୋତେ ଦିଆଯାଉ ନାହିଁ, ଅନ୍ୟ ପିଲାଙ୍କୁ ଦିଆଯାଉଛି, କ'ଣ ହେଇଛି ବୁଝିବା କହିକି ସେ ଭଦ୍ରଲୋକ ମୋତେ ସେକ୍ରେଟେରିଏଟ୍କୁ ଡାକିଲେ। ଯେତେବେଳେ ସେକ୍ରେଟେରିଏଟ୍କୁ ଡାକିଲେ, ମୋ ମନରେ ଟିକେ ଆସିଲା ସନ୍ଦେହ। ମୁଁ କହିଲି, ସେକ୍ରେଟେରିଏଟ୍ ମୁଁ କ'ଣ ପାଇଁ ଯିବି? ଯେତେବେଳେ ସେ ଏମ୍ଏଲ୍ଏଙ୍କୁ ପଚାରିଲି, ସେ କହିଲେ, ହଁ, କ'ଣ 10-12 ହଜାର ଟଙ୍କା ଦେଇଦେବ, ଚାକିରି ଖଣ୍ଡେ କରିବ, ଅସୁବିଧା କ'ଣ ଅଛି? ସେଇଠୁ ମୁଁ ମୋ ମୁଣ୍ଡରେ ପଶେଇଲି, ଯୋଉଥିରେ ପଇସା ନାହିଁ ସେମିତି ଚାକିରି ମୋତେ କରିବାକୁ ପଡ଼ିବ। ତ ମୁଁ ନିଷ୍ପତ୍ତି ନେଲି ଯେ ନା, କେବଳ ଅଧ୍ୟାପନାରେ ହିଁ ପଇସା ନାହିଁ, ଆଉ ସବୁଥିରେ ପଇସା ଅଛି। ଯେ ପଇସା ଦେବାକୁ ପଡ଼ିବ, ନହେଲେ ନେବାକୁ ପଡ଼ିବ, ମୁଁ ସେ ଚାକିରି ଆଉ କିଛି କରିବିନି। ସେଇଠି ହିଁ ମୁଁ ବାପାଙ୍କ କଥା ମନେ ପଡ଼ିଲା ଏବଂ ମୁଁ ଏମ୍ଫିଲ୍, ପିଏଚ୍ଡି କରିବା ଆରମ୍ଭ କଲି। ଆଉ ଦିନେ ବି ସେ କୌଣସି ପରୀକ୍ଷା ଦେଇନି ବା କୌଣସି ଚାକିରି ପଛରେ ଗୋଡ଼େଇନି। ସ୍ଥିର କଲି ଯେ ମୁଁ ଅଧ୍ୟାପକ ହେବି। ଠିକ ଅଛି। ଆପଣଙ୍କର ତ ଏ ଶିକ୍ଷକତା ବୃତ୍ତିକୁ ଆପଣେଇବାର ପ୍ରସଙ୍ଗ ସମ୍ପର୍କରେ ଆପଣ ଆମର ଦର୍ଶକମାନଙ୍କୁ କହିଲେ। ଆଚ୍ଛା, ଯେଉଁ ସମୟରେ ଆପଣ ବାଣୀବିହାରରେ ପାଠ ପଢ଼ୁଥିଲେ ଏବଂ ପିଏମ୍ଆଇଆର୍ ଭଳିଆ ଏକ ବିଷୟକୁ ଚୟନ କରିଥିଲେ, ମୋଟାମୋଟି ଭାବରେ ବ୍ୟକ୍ତିତ୍ୱ ପରିଚାଳନା କ୍ଷେତ୍ରରେ ସେ ବିଦ୍ୟାର ଏକ ପ୍ରାସଙ୍ଗିକତା ରହିଛି। ଯେଉଁ ସମୟରେ ସମସ୍ତେ ଶଗଡ଼ ଗୁଳାରେ ବାଟ ଚାଲୁଥିଲେ, ଗତାନୁଗତିକ ପାଠ୍ୟକ୍ରମରେ ନିଜକୁ ସନ୍ନିହିତ କରୁଥିଲେ, ତ ସେଇ ସମୟରେ ଆପଣ ତ ଗୋଟିଏ ଭିନ୍ନ ଦିଗରେ ଆପଣ ଗତି କରିଛନ୍ତି, ଭିନ୍ନ ବିଷୟକୁ ଗୋଟେ ଚୟନ କରିଛନ୍ତି। ଏଥିସହିତ ସେ ସମ୍ପର୍କରେ ଆନ୍ତର୍ଜାତୀୟ ଗବେଷଣା ପତ୍ର ମଧ୍ୟ ଆପଣଙ୍କର ପ୍ରକାଶ ପାଇଛି। ଅନେକ ଛାତ୍ରଛାତ୍ରୀ ଆପଣଙ୍କ ତତ୍ତ୍ୱାବଧାନରେ, ଦିଗ୍ଦର୍ଶନରେ ଆପଣଙ୍କର ପିଏଚ୍ଡି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ତେବେ ଆପଣଙ୍କ ଭିତରେ ଏଇ ପିଏମ୍ଆଇଆର୍ ବିଷୟ ପ୍ରତି ଯେଉଁ ଅନ୍ତଃପ୍ରେରଣା ଆସିଛି ବା ସେଇଭଳି ଗୋଟେ ଆନ୍ତର୍ଜାତୀୟ ଗବେଷଣା ପତ୍ର ତିଆରି କରିବାର ଯେଉଁ ଅନ୍ତଃପ୍ରେରଣା ଆସିଛି, ସେ ଅନ୍ତଃପ୍ରେରଣାର ଉତ୍ସଟି କ'ଣ, ସେ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଟିକେ କହିବେ। ପ୍ରକୃତ ସତ୍ୟ ହେଲା, ମୁଁ ଯେତେବେଳେ ମୁଁ ଗୋଟେ ବିଜ୍ଞାନ ଛାତ୍ର ଥିଲି, ମୁଁ ପ୍ରାଣୀ ବିଜ୍ଞାନ ସମ୍ମାନ ନେଇଥିଲି ଆଇଏସ୍ସି ବେଳୁ। ମୋତେ କାହିଁ ଲାଗେ ଯେ ମୁଁ ଏ ବିଜ୍ଞାନ ଶିକ୍ଷକମାନଙ୍କୁ ସହିପାରିବି ନାହିଁ। ତଥାପି ବାଧ୍ୟବାଧକତାରେ ପଢ଼ିଥିଲି। ଯେତେବେଳେ ପ୍ରାଣୀ ବିଜ୍ଞାନ ପଢ଼ିଲି, ସେତେବେଳେ ମୋତେ ଲାଗିଲା ମୁଁ ଅତି ମାତ୍ରାରେ ଅତ୍ୟାଚାରିତ ହେଉଛି। ଏମ୍ଏସ୍ସି ଯଦିଓ ମୁଁ ଆଡ଼ମିସନ୍ କଲି ରେଭେନ୍ସା କଲେଜରେ, ମୁଁ ଦିନେ ବି କ୍ଲାସ୍ ଯାଇନି। ଆସି ବାଣୀବିହାରରେ ବସିଲି, ସେଠି ଖୋଜିଲି କ'ଣ ପଢ଼ିଲେ ଏଠି ଏ ଅତ୍ୟାଚାରରୁ ମୁକ୍ତି ମିଳିବ। ତ ମୁଁ ସେ ଧାରାବାହିକ ସ୍ରୋତରୁ ବାହାରିବା ପାଇଁ ସେତେବେଳେ ଯୋଡ଼ିଏ ପାଠ ଥିଲା। ଗୋଟେ ଥିଲା ଏମ୍ସିଏ, ଏମ୍ସିଏଟା ନଥିଲା, ପିଜିଡିସିଏ ଥିଲା, ଏମ୍ସିଏ ପରେ ହେଲା। ଆଉ ଗୋଟେ ଥିଲା ଏଇଟା ପର୍ସନାଲ ମ୍ୟାନେଜମେଣ୍ଟ ଆଣ୍ଡ ଲେବର welfare, ଯୋଉଟାକି ବ୍ୟକ୍ତି ପରିଚାଳନା ଓ ଶ୍ରମ ମଙ୍ଗଳ ବୋଲି କହୁଥିଲେ। ମୁଁ ଦି ଚାରି ଜଣଙ୍କୁ ପଚାରିଲି, ମୁଁ ଏଇଟା କ'ଣ, ପାଠଟା କ'ଣ? ସେ କିଏ କହିଲା ମ୍ୟାନେଜମେଣ୍ଟ ପାଠ, କିଏ କହିଲା ସୋସିଆଲ ସାଇନ୍ସ, ଏମିତି ସବୁ କହିଲେ। ମୁଁ କହିଲି, ତାହେଲେ ଭିନ୍ନ ନା ହିଷ୍ଟ୍ରି, ନା ପଲିଟିକାଲ ସାଇନ୍ସ, ନା ଜୁଲୋଜି, ନା ବଟନୀ, ଏଇଟା ହିଁ ପଢ଼ିବା। ଗୋଟେ ପ୍ରବେଶିକା ପରୀକ୍ଷା ଦେଲି, ଦୁଇ ଜାଗାରେ ଦେଇଥିଲି, ବ୍ରହ୍ମପୁରରେ, ଏଠି। ବ୍ରହ୍ମପୁରରେ ମାର୍କ ବେସିସ୍ରେ ହେଇଯାଇଥିଲା। ଏଠିକା ରେଜଲ୍ଟ ପରେ ବାହାରିଲା। ଯେଉଁଦିନ ବ୍ରହ୍ମପୁର ମୋତେ ଯିବାକୁ ପଡ଼ିଲା, ଆକ୍ଚୁଆଲି ମୁଁ ସେତେବେଳକୁ ବାଣୀବିହାରରେ ଏମିତି ଓତପ୍ରୋତ ଭାବରେ ଜଡ଼ିତ ହେଇ ସାରିଥିଲି 1.5 ବର୍ଷ କାଳ, ମୁଁ କାନ୍ଦି ପକେଇଲି। କାନ୍ଦିଲା ବେଳେ ହଠାତ୍ କିନ୍ତୁ ଯେଉଁଦିନ ଟ୍ରଙ୍କ ବାକ୍ସ, ସେତେବେଳେ ଟ୍ରଙ୍କ ଥାଏ, ଟ୍ରଙ୍କ ଉପରେ ସପ ବନ୍ଧା ସରିଲାଣି, ମୋତେ ଖାଲି ବସ୍ରେ ଚଢ଼ିବାର ଅଛି, ମୋର ଗୋଟେ ପିଉସାଙ୍କ ସାଙ୍ଗରେ ଯିବାର ଅଛି। 2ଟା ବେଳକୁ ପୋଷ୍ଟ ପିଅନ ଆଣିକି ଗୋଟେ ଏନଭେଲପ୍ ପକେଇଲା। ମୁଁ ପିଉସାଙ୍କ ଘରେ ରହୁଥିଲି। କ'ଣ ପଡ଼ିଲା ବୋଲି ମୁଁ ଦୌଡ଼ିକି ଗଲି। ସେତେବେଳେ ଚିଠି ଦେବା ବେଳଟା, ମୁଁ ଆଶା କଲି କାଳେ ହେଇଥିବ ବାଣୀବିହାର ଇଣ୍ଟିମେସନ୍। ମୁଁ ଦୌଡ଼ିକି ଯାଇ ଦେଖିଲା ବେଳକୁ ସେଟା ବାଣୀବିହାରର ଇଣ୍ଟିମେସନ୍ ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ସେ ସପ ଫପ ଖୋଲି ସବୁ ଯେଉଁଠି ଯାହା ରଖିବାର ରଖିଦେଲି ଏବଂ ବାଣୀବିହାରରେ ଆଡ଼ମିସନ୍ ନେବା ପାଇଁ ବ୍ୟବସ୍ଥା କଲି। ଦେଖିଲି ସେ ପାଠ ଗୋଟେ ଭିନ୍ନ ପାଠ, ପରିଚାଳନା ଯଦିଓ, କିନ୍ତୁ ବେଶୀ ସେଇଟା ମାନବ ସମ୍ବଳ ସହିତ ଜଡ଼ିତ, ମଣିଷ ସହିତ ଜଡ଼ିତ। ତା ଭିତରୁ ମୋତେ ବେଶୀ ଭଲ ଲାଗେ ଗୋଟେ ପେପର ଅଛି ଅର୍ଗାନାଇଜେସନାଲ ବିହେଭିୟର। ଯେତେବେଳେ ମୁଁ ସେ ଆଟିଟ୍ୟୁଡ୍, ପର୍ସନାଲିଟି ଆଉ ଭ୍ୟାଲ୍ୟୁଜ୍ ଏସବୁ ଜିନିଷ ପଢ଼ିବା ଆରମ୍ଭ କଲି, ମୋର ସେଠି ନିର୍ଦ୍ଦିଷ୍ଟ ଭାବରେ ଇଣ୍ଟରେଷ୍ଟ ଆସିଲା ବେଶୀ ବେଶୀ ଜାଣିବା। ତେଣୁ ମୁଁ ଚେଷ୍ଟା କଲି ସେଇଟାକୁ କେତେ ଆଗକୁ ବଢ଼େଇ ହେବ, ପେପର ଲେଖିବା, ଇଏ କରିବା, ସେସବୁ ଜିନିଷ ଆରମ୍ଭ। ମୋତେ ମୋର ଭାଗ୍ୟ ଭଲ, ପ୍ରଫେସର ଅଭୟ କୁମାର ଜଣେ ଥିଲେ, ସିଏ, ତାଙ୍କୁ ମୁଁ ଆଦର୍ଶ କରିଦେଇଥିଲି। ଭାରି ନମ୍ର, ଭଦ୍ର ଏବଂ ଯାହା ବି ସମସ୍ୟା ହୁଏ ସେ ଏତେ ସହଜରେ ସମାଧାନ କରନ୍ତି ନିଜର ଶାନ୍ତଶିଷ୍ଟ ସ୍ୱଭାବ ଦ୍ୱାରା। ମୁଁ ବହୁତ ଆଗ୍ରେସିଭ୍ ଥିଲି, ମୁଁ ବସିପାରେନି। ଏଠି ହୁଏତ ଆପଣମାନେ ଅନୁଭବ କରୁଥିବେ। ମୋର ଯଦି ଦିନକୁ 5ଟା ଖଣ୍ଡେ ମିଟିଂ ନାହିଁ, ତାହେଲେ ମୁଁ ଅସ୍ଥିର ହେଇଯାଉଛି। ସେଠି ବି ସେଇ ସ୍ୱଭାବ ଥିଲା, ଚଞ୍ଚଳ ବହୁତ ଥିଲି। କିନ୍ତୁ ତାଙ୍କୁ ଦେଖିଲା ପରେ ମୋର ଲାଗିଲା ଯେ ଏ ପାଠଟା ମୋତେ ଠିକ୍ ମ୍ୟାଚ୍ କରିବ, ପୋଷେଇବ। ତ ମୁଁ ଅଧିକ ଅନୁପ୍ରାଣିତ ହେଲି। ଆଉ ଯେହେତୁ ନିଷ୍ପତ୍ତି ନେଇ ସାରିଥିଲି ଯେ ମୁଁ ହେବିନି ମାଷ୍ଟର ଛଡ଼ା କିଛି, ତେଣୁ ମୁଁ ଏମ୍ଫିଲ୍ରେ ଆଡ଼ମିସନ୍ ନେଲି, ପିଏଚଡି କଲି ଏବଂ ଆଗକୁ ବଢ଼ିଲି। ସେଥିରେ ଗୋଟେ ବହୁତ ମୋର ଅନ୍ତରର ବିଷୟ ଥିଲା, ଯୋଉଟାକି ଏବେ ମୁଁ ତାକୁ ଆଗକୁ ନେବି। ସେଟା ଥିଲା ଶିଶୁ ଶ୍ରମିକ ପ୍ରଥା। ସେ ଉପରେ ମୁଁ ଏମ୍ଫିଲ୍ ଡିସର୍ଟେସନ୍ କରିଥିଲି ଏବଂ ପରବର୍ତ୍ତୀ ଅବସ୍ଥାରେ ସେଟା ପୁସ୍ତକ ଆକାରରେ ଯେତେବେଳେ ଛପା ହେଇଗଲା, ସେତେବେଳେ ହିଁ ବେଶୀ ଆଗ୍ରହ ବଢ଼ିଲା ଇଏ ମଣିଷକୁ ଜାଣିବି। ମୁଁ ଗର୍ବ କରି କହୁନି, ମୁଁ ବୋଧେ ପ୍ରଥମ ଦେଖାରେ ଜଣେ ବ୍ୟକ୍ତିକୁ ଜାଣିପାରେ, ସେ ଠିକ୍ କି ଭୁଲ, ସେ କେତେ ନୀତିନିଷ୍ଠ, କେତେ ଭଲ, କେତେ ଖରାପ। ତେଣୁ ହୁଏତ ସେଟା ଅଭିଜ୍ଞତାରେ ହେଇଥିବ, 30 ବର୍ଷ କାଳ ସେଇ ପାଠ ପଢ଼ି ସେଇ ଉପରେ ଗବେଷଣା କରି ହେଇଥାଇପାରେ। କିନ୍ତୁ ସେଇଟା ମୋତେ ବହୁତ ସାହାଯ୍ୟ କରେ ଏବଂ ସେଇ ଉପରେ ନିର୍ଦ୍ଦିଷ୍ଟ ଗବେଷଣା ପତ୍ର ଲେଖିବା ପାଇଁ ବି ଭଲ ଲାଗେ। ତେଣୁ ମୁଁ ଲେଖି ଚାଲିଲି, ଆଗକୁ ବଢ଼ିବାର ଚେଷ୍ଟା କଲି। ଶିକ୍ଷାନୁଷ୍ଠାନ ହେଉଛି ଏକ ପ୍ରଜ୍ଞାର ପୂର୍ଣ୍ଣ କୁମ୍ଭ। ତେବେ କଥା ସମ୍ରାଟ ଫକୀରମୋହନଙ୍କ ନାମରେ ନାମିତ ଏଇଭଳି ଏକ ଶିକ୍ଷାନୁଷ୍ଠାନ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯାହାର କୁଳପତି ଭାବରେ ଆପଣ ଏଠି ଦୀର୍ଘ ଏକ ବର୍ଷ ଧରି କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଆପଣଙ୍କର କାର୍ଯ୍ୟଧାରା ମଧ୍ୟ ଜାରି ରଖିଛନ୍ତି। ତେବେ ଜଣେ କୁଳପତି ଭାବରେ ବିଶ୍ୱବିଦ୍ୟାଳୟକୁ ନେଇ ଆପଣଙ୍କର ସବୁ କ'ଣ ସବୁ ସ୍ୱପ୍ନ ରହିଛି, ସେ ସମ୍ପର୍କରେ କୁହନ୍ତୁ। ମୋର ପ୍ରଥମ ସ୍ୱପ୍ନ ଏ ବିଶ୍ୱବିଦ୍ୟାଳୟକୁ ବିଶ୍ୱ ଦରବାରରେ ପରିଚିତି ଦେବା। ତେଣୁ ସେ ପରିଚିତି ପାଇଁ ନିହାତି ଆବଶ୍ୟକ ଅଛି ମାନାଙ୍କରେ ଆପଣ ଯଦି ଭଲରେ ସ୍ଥାନ ପାଇଲେ, ତାହେଲେ ଏହାର ପରିଚିତି ବଢ଼ିବ। ସେଥିପାଇଁ ମୁଁ ଆସିବା ଦିନଠୁ ଉଦ୍ୟମ ଆରମ୍ଭ କରିଥିଲି, ଯେମିତି ଆମର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ହଉ ବା ନ୍ୟାକ୍ ଗ୍ରେଡେସନ୍ ହଉ, ଏ ବିଶ୍ୱବିଦ୍ୟାଳୟ ଯେମିତି ଭଲରେ ଗୋଟେ ରାଙ୍କିଙ୍ଗରେ ଆସିବ ଏବଂ ନାକ୍ରେ ଅନ୍ତତଃ ଏ+ ଭିତରକୁ ଯିବ, ସେୟାକୁ ଆଖିରେ ରଖିକିରି ମୋର ଉଦ୍ୟମ ମୁଁ ଆରମ୍ଭ କରିଛି। ଏବଂ ଏ ବର୍ଷ ଭିତରେ ମୁଁ ଦେଖୁଛି, ମୋର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସମସ୍ତେ ମୋତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମେ ସାମୂହିକ ଭାବରେ ଆଗକୁ ବଢ଼ୁଛୁ। ମୋର ଆଶା ବଳବତ୍ତର ଅଛି, ଆମେ ନିଶ୍ଚୟ ଭଲ ରାଙ୍କ ପାଇବୁ ଏନ୍ଆଇଆର୍ଏଫ୍ରେ। ଏ ବର୍ଷ 151ରୁ 200 ଭିତରେ ଆସିଛୁ, କିନ୍ତୁ ଆଗାମୀ ବର୍ଷ ମୁଁ ହୁଏତ ଲିଖିତ ଭାବରେ ଦେଇଦେବି ଯେ ଆମେ କିଛି ନହେଲେ 101ରୁ 150କୁ ଆସୁଛୁ ଏବଂ ମୋର ତୃତୀୟ ବର୍ଷ, ମୁଁ ଦୃଢ଼ ବିଶ୍ୱାସ ଅଛି 100 ଭିତରେ ରହିବୁ। ଆପଣଙ୍କର ସ୍ୱପ୍ନ ଓ ବିଶ୍ୱାସ ନିଶ୍ଚିତ ଭାବରେ ଏ ବିଶ୍ୱବିଦ୍ୟାଳୟକୁ ଶୀର୍ଷରେ ପହଞ୍ଚେଇବ। ତେବେ ଜଣେ କୁଳପତି ଭାବରେ ସଂରଚନାତ୍ମକ ଭିତ୍ତିଭୂମି ନିର୍ମାଣରେ ଆପଣ କେଉଁ ବିଷୟକୁ ବିଶେଷ ଗୁରୁତ୍ୱ ଦିଅନ୍ତି? ମୁଁ ଶୈକ୍ଷିକ ବିଷୟକୁ ବିଶେଷ ଗୁରୁତ୍ୱ ଦିଏ। ତା କାରଣ ହେଲା, ବିଶ୍ୱବିଦ୍ୟାଳୟ ସୃଷ୍ଟି ହେଇଛି ଶିକ୍ଷା ପାଇଁ ଏବଂ ମୁଁ ବିଶ୍ୱାସ କରେନି ଛାତ୍ରଛାତ୍ରୀମାନେ ଖାଲି ଏଠୁ ଉପାଧି ଧରିକି ଯିବାଟା। ମୁଁ ବିଶ୍ୱାସ କରେ, ଉପାଧି ସାଙ୍ଗରେ ଯାହା ବି ପଢ଼ୁଛନ୍ତି ତାକୁ ଭଲରେ ପଢ଼ିକି ଯାଆନ୍ତୁ, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ସେଟାକୁ କାମରେ ଲଗେଇବେ। ସେଥିପାଇଁ ଟିଚିଂ ବଦଳରେ ମୁଁ ଆସିଲା ଦିନଠୁ ଚେଷ୍ଟା କରୁଛି ଯେ ଏଇଟା ଖାଲି ଟିଚିଂ ନ ହେଇକି ଟିଚିଂ ଆଣ୍ଡ ଲର୍ଣ୍ଣିଂକୁ ଯାଉ, ଯାହାଦ୍ୱାରା କି ଶୈକ୍ଷିକ ବାତାବରଣ ଭଲ ହେବ, ଶିକ୍ଷକମାନେ ଉଦ୍ୟମ କରିବେ ଭଲ ଗବେଷଣାତ୍ମକ ଲେଖା ଲେଖିବା ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସେମାନେ ମେଣ୍ଟରିଂ ଜରିଆରେ, କାଉନସେଲିଂ ଜରିଆରେ ପାଖକୁ ଯିବେ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କ ଆଗ୍ରହ ଦେଖି ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଆଗକୁ ବଢ଼ିବା ପାଇଁ। ଯଦି ଶୈକ୍ଷିକ ବାତାବରଣ ଠିକ୍ ରହିଲା, ତା ସାଙ୍ଗରେ ନିଶ୍ଚିତ ଭାବରେ ପ୍ରଶାସନିକ, ସାମାଜିକ ବାତାବରଣ ଆଗେଇ ଚାଲିବ, ଏଥିରେ ସନ୍ଦେହ ନାହିଁ। ସେଇଟା ମୋର ଦୃଢ଼ ବିଶ୍ୱାସ। ସେଇ ବିଶ୍ୱାସକୁ ନେଇ ମୁଁ ଆଗକୁ ଚାଲିଛି ଏବଂ ଏପର୍ଯ୍ୟନ୍ତ ମୁଁ ଦୃଢ଼ ଭାବରେ କହିବି, ସମସ୍ତଙ୍କ ସହଯୋଗରେ ମୁଁ ସଫଳ ହେଇ ଚାଲିଛି। ଆପଣ ଶୈକ୍ଷିକ ବାତାବରଣ ଯେଉଁ ତିଆରି କରିଛନ୍ତି ବିଶ୍ୱବିଦ୍ୟାଳୟ ପରିସରରେ, ସେଥିରେ ଆମର ଶ୍ରେଣୀ ପାଠ୍ୟ ତ ଶିକ୍ଷକମାନେ ତାକୁ ଆଗକୁ ବଢ଼ାଉଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ବିଚାର, ଆପଣଙ୍କର ଯେଉଁ ଏକ ରାଷ୍ଟ୍ରପତି ଯେଉଁ ଆପଣଙ୍କର ସମର୍ପଣ ଭାବ ରହିଛି, ବିଶ୍ୱ ଦୃଷ୍ଟି ଯେଉଁ ରହିଛି, ତ ସେହି ପ୍ରସଙ୍ଗରେ ଆମେ ଯଦି ବିଚାର କରିବା, ବିଶ୍ୱବିଦ୍ୟାଳୟ ପରିସରରେ ଧାନ ପାନ ମୀନ ଏହି ପ୍ରକଳ୍ପର ପରିଚାଳନା ମଧ୍ୟ ଚାଲିଛି। ଯେ ଏଇଭଳି ତିନୋଟି ପ୍ରକଳ୍ପର ପରିଚାଳନା ପଛରେ କ'ଣ ଆଭିମୁଖ୍ୟ ରହିଛି? ମୁଁ ଯେତେବେଳେ ଏଠି କାର୍ଯ୍ୟରେ ଯୋଗ ଦେଲି ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ, ମୋତେ ସେତେବେଳେ ବିଭିନ୍ନ ସଭାକୁ ଯିବାକୁ ପଡ଼ିଲା, ସାମାଜିକ ସଭା, ସାହିତ୍ୟ ସଭା। ତ ପ୍ରାୟ ପ୍ରତି ସଭାରେ ବାଲେଶ୍ୱରର ପରିଚୟ ଦେବାକୁ ଯାଇକି ବକ୍ତାମାନେ ବାଲେଶ୍ୱରର ପରିଚୟ ଚାରିଟା ନରେ ରଖିଲେ, ଫକୀରମୋହନ, ଧାନ, ପାନ, ମୀନରେ। ଏ ବିଶ୍ୱବିଦ୍ୟାଳୟର ନାଁ ଫକୀରମୋହନ ବିଶ୍ୱବିଦ୍ୟାଳୟ, ତେଣୁ ସେଥିରେ ମୋର ବେଶୀ କିଛି କରିବାର ନଥିଲା। ତଥାପି ମୋ ମୁଣ୍ଡକୁ ଆସିଲା ଯେ ଫକୀରମୋହନ ସାହିତ୍ୟ ଘର କରି ସାହିତ୍ୟକୁ ଆଗେଇବା, ତା ସାଙ୍ଗରେ ଧାନ ପାନ ମୀନର ଗବେଷଣା ଆରମ୍ଭ କରିବା। ମୁଁ ଆରମ୍ଭ କରିବା କଥା ଭାବିଲା ବେଳକୁ ଏଠି ଭିତରେ ପଶି ଦେଖିଲି, ଏଠି ତିନି ଜଣ ଆମର ଯୁବ ଅଧ୍ୟାପକ, ସେମାନେ ଧାନ ପାନ ମୀନ ଉପରେ ଗବେଷଣା ଜାରି ରଖିଛନ୍ତି, କିନ୍ତୁ ସେଇଟା ଛୋଟ ଛୋଟ ଜାଗାରେ, ପାଣି ଜାଗାରେ ସେଇଟା କରୁଛନ୍ତି, ସୀମିତ ଇଏରେ କରୁଛନ୍ତି। ତ ମୁଁ କ୍ୟାମ୍ପସ୍ ଭିତରେ, ଏ ପରିସର ଭିତରେ ଚାରିଆଡ଼େ ବୁଲିଲି, କେଉଁଠି ଖୋଲା ଜାଗା ମିଳିବ ଯେଉଁଠି ଧାନ କିଆରି କରିହେବ, ମୀନ ଚାଷ କରିହେବ ଆଉ ପାନ ବରଜ କରିହେବ। ତ ମୁଁ ଦେଖିଲି ଗୋଟେ କଣରେ ବହୁତ ମାନେ ପରିତ୍ୟକ୍ତ ଜାଗା ଗୋଟେ ଅଛି ପୋଖରୀ ସହ। ମୁଁ ତାଙ୍କୁ ସେ ଯେଉଁ ଗବେଷଣା କରୁଥିଲେ ଧାନ ଉପରେ, ତାଙ୍କୁ ନେଇ ସେ ଜାଗା ଦେଖେଇଲି। ସେ କହିଲେ ହବ, କିନ୍ତୁ ଏଇଟା କ'ଣ ଡେଭଲପ୍ କରିହେବ? ମୁଁ ତାପରେ ମୋର ବ୍ୟବସ୍ଥାରେ ମୁଁ ତାକୁ ଡେଭଲପ୍ କରି ସେଇଟା ତାଙ୍କୁ ଦେଇଦେଲି। ତ ଧାନ ତଳି ପଡ଼ିବା ଦରକାର, ଏଇଟା ଡେଭଲପ୍ ହଉ ହଉ ତଳି ସମୟ ସରିଯିବ। ସେ ଯେତେବେଳେ ମୋତେ କହିଲେ, ମୋ କ୍ୟାମ୍ପସ୍ ଯେଉଁ ଅଛି, ମୁଁ ଯେଉଁଠି ରହୁଛି ସେଇ ପରିସର ଭିତରେ ମୁଁ ତାଙ୍କୁ ଗୋଟେ ଜାଗା ଦେଖେଇଲି, କହିଲି ଏଇଠି ଧାନ ତଳି ପକା, ଇଏ ହେଲା ବେଳକୁ ରୋଇବା ଯୋଗ୍ୟ ହେଲା ବେଳକୁ ସେଠି ତମେ ଫିଲ୍ଡ ଆମେ ରେଡ଼ି କରିଦେଇଥିବା। ସେଥିରେ ଧାନ ଗବେଷଣା ଆରମ୍ଭ ହେଲା। ସେମିତି ପାନ ଉପରେ ଆଉ ଜଣେ ପ୍ରଫେସର କରୁଥିଲେ ଗବେଷଣା, ଧାନରେ ଏଲସା ପଣ୍ଡିତ ବୋଲି ଜଣେ ଆସୋସିଏଟ୍ ପ୍ରଫେସର ସେ କରୁଥିଲେ, ପାନରେ ପ୍ରଫେସର ସୂର୍ଯ୍ୟେନ୍ଦୁ ଦେ କରୁଥିଲେ, ଅଳ୍ପ ଅଳ୍ପ କରୁଥିଲେ। ତ ତାଙ୍କୁ ସେ ଯେତେବେଳେ ମୋତେ କହିଲେ ଆପଣ ଧାନ ପାଇଁ ଦେଉଛନ୍ତି, ପାନ ପାଇଁ ବରଜ କରିବା ପାଇଁ ଦିଅନ୍ତୁ, ମୁଁ ବରଜ କରିବା ପାଇଁ ବି ତାଙ୍କର ବିଭାଗ ପଛପଟେ ଜାଗା ଆମେ ସ୍ଥିର କଲୁ, ସେଇଠି ବରଜ ବି ହେଇଗଲା। ଏବେ ବଢ଼ିଆ ପାନ ଆରମ୍ଭ ହେଇଛି। ଆମେ ପାଖାପାଖି 19 ପ୍ରକାର ପାନ ବିଭିନ୍ନ ଜାଗାରୁ ଓଡ଼ିଶାର ଗୋପାଳପୁରଠୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ ଆଣିକି ସେଠି ପ୍ରଣାଳୀଗତ ଭାବରେ ତାର ଗବେଷଣା ଆରମ୍ଭ ହୋଇଛି। ଏବଂ ମୀନ ପାଇଁ ମୁଁ ଦେଖିଲି, ବୁଲିଲି କ୍ୟାମ୍ପସ୍ ଭିତରେ, ଦେଖିଲି ଗୋଟେ ପୋଖରୀ ଖୋଳା ପୋଖରୀ ଅଛି, କୃତ୍ରିମ ପୋଖରୀ, କିନ୍ତୁ ଆଉ ଚାରିଟା ପୋଖରୀ ଅଛି, ତାକୁ କେହି ଦେଖିନାହାନ୍ତି। ତ ମୁଁ ଯେତେବେଳେ ଦେଖିଲି ସେଇଟା ଗୋଟେ ପ୍ରାକୃତିକ ପୋଖରୀ, ତାକୁ ମୁଁ କହିଲି ଆକୁ ଟିକେ ବାଗେଇ ଦେଲେ ଏଇଟା ଭଲ ହେଇଯିବ। ତ ସେମିତି କରି ଆମ ପୁରୁଣା କ୍ୟାମ୍ପସ୍ରେ ଗୋଟେ, ଏ କ୍ୟାମ୍ପସ୍ରେ 5ଟା ପୋଖରୀ ତାକୁ ଖୋଳେଇବାର ବ୍ୟବସ୍ଥା କଲି। ଏବଂ ବର୍ତ୍ତମାନ ସେ 5 ପୋଖରୀରେ 5 ପ୍ରକାରର ମାଛ ଏମାନେ ଛାଡ଼ିଛନ୍ତି ଏବଂ ତାର ଉପରେ ସେମାନେ ଗବେଷଣା ଆରମ୍ଭ କରିଛନ୍ତି। ତେଣୁ ମୁଁ ଭାବୁଛି ଆମେ 2 ବର୍ଷ ଭିତରେ କିଛି ନହେଲେ ବାଲେଶ୍ୱରକୁ ନୂଆ ଧାନ, ମରୁଡ଼ି ଜନିତ ଗୋଟେ ବୁଡ଼ି ଜନିତ, ଯାହା ପ୍ରତିଶ୍ରୁତି ମୋତେ ମିଳିଛି, ନୂଆ ପାନ, କାହିଁକିନା ବାଲେଶ୍ୱରର ବାଲିଆପାଳରେ ଯେଉଁ ପାନ ମିଳେ ସେଟା ମିଠା ପାନ, କିନ୍ତୁ ରୁହେ ନାହିଁ ବେଶୀ। ଜଗତସିଂହପୁରରେ ଯେଉଁ ପାନ ମିଳେ ସେଟା ପାନ ଟିକେ କଡ଼ା, କିନ୍ତୁ ବହୁତ ଦିନ ରୁହେ। ତ ମୁଁ ତାଙ୍କୁ କହିଛି ଟିସ୍ୟୁ କଲଚର ଜରିଆରେ ଯଦି ସମ୍ଭବ ହେବ ମିଠା ପାନ ସ୍ଥାୟୀ, ସେମିତି ଗୋଟେ ପାନ ଆମେ ଚେଷ୍ଟା କରିବା ବାହାର କରିବା ପାଇଁ। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ଇଲିଶି ମାଛ ଏଠି ଯେହେତୁ ଅତି ପ୍ରତିଷ୍ଠିତ, ମୁଁ କହିଛି ଇଲିଶି ରୋହି ତାର ଗୋଟେ ତୁମେ ମିକ୍ସ ଭେରାଇଟି ବାହାର କର। ଇଲିଶିର ସୁଆଦ ଥିବ, ରୋହିର କଣ୍ଟା ଥିବ। ଇଲିଶି ସୁଆଦ କଣ୍ଟା ନାହିଁ, କିନ୍ତୁ ରୋହିର ଗୋଟିକିଆ କଣ୍ଟା, ସେମିତି କରି ତମେ ଚେଷ୍ଟା କର, ଯଦି ସେମିତି ହେଇପାରିବ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ବଢ଼ିବେ ବୋଲି, ଦେଖିବା କ'ଣ ହେଉଛି। କିନ୍ତୁ ସେଇ ଗବେଷଣା ମୋ ମନକୁ ପାଇଛି, ଆମେ ଆଗେଇ ଚାଲିଛୁ। କେବଳ ବୈଷୟିକ ଗବେଷଣା ନୁହେଁ, ଆପଣ ବିଶ୍ୱବିଦ୍ୟାଳୟ ପରିସରରେ ସାହିତ୍ୟ ସର୍ଜନାତ୍ମକ ଭୂମିର ଯେଉଁ ବିଚାର ସେଟା ଆଣିଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ ସର୍ଜନଶୀଳତାକୁ ବିକାଶ କରିବା ପାଇଁ ଫକୀରମୋହନ ସାହିତ୍ୟ ଘର ଆପଣଙ୍କ ପ୍ରେରଣାରେ ପ୍ରତିଷ୍ଠା ହେଇଛି। ସେଇଭଳି ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚୟ କରାଇବା ପାଇଁ ଏବଂ ଯେଉଁ ଯୁବପିଢ଼ି ଆସୁଛି ତାଙ୍କ ପାଖରେ ସେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁକି ଆପଣ ବସନ୍ତ ଉତ୍ସବ କରିଥିଲେ, ରଜଦୋଳି କରିଥିଲେ ବିଶ୍ୱବିଦ୍ୟାଳୟ ପରିସରରେ, ଏମିତି ଅନେକ ଉତ୍ସବ, ବର୍ଷା ଆସର କରିଥିଲେ। ତ ଏମିତି ଅନେକ କାର୍ଯ୍ୟକ୍ରମ ଆପଣଙ୍କୁ ନେଇଛନ୍ତି ହାତକୁ ଏବଂ ବିଚାର ଭିତରେ ରଖିଛନ୍ତି। ତେବେ ପିଲାଙ୍କର ଏଇ ଯେଉଁ ବୈଷୟିକ ବିଦ୍ୟା ପ୍ରତି ଯେଉଁ ଆଗ୍ରହ ଯେଉଁ ସମୟ ଖଣ୍ଡରେ ଆମେ ଦେଖୁଛୁ, ଏବଂ ସେ ସମୟରେ ତାଙ୍କ ଭିତରେ ଏକ ସର୍ଜନାତ୍ମକ ବିଚାର ତିଆରି ସମ୍ପର୍କରେ ଆପଣ କ'ଣ ମତ ରଖିବାକୁ ଚାହିଁବେ? ମୁଁ ଏତିକି ବିଶ୍ୱାସ କରେ, ବିଶ୍ୱବିଦ୍ୟାଳୟ ତା ଚାରି କାନ୍ଥ ଭିତରେ ସୀମିତ ରହିବା ଉଚିତ ନୁହଁ କିମ୍ବା ଖାଲି ଶିକ୍ଷା ପ୍ରଦାନ ସେ ଭିତରେ ବି ରହିବା ଉଚିତ ନୁହଁ। ମୋର ବିଶ୍ୱାସ, ପାଠ ଆଉ ଷାଠ ନହେଲେ କୌଣସି ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ବି ହେବ ନାହିଁ। ତେଣୁ ଖାଲି ପାଠ ବହି ଭିତରେ ରହିଲେ ଗୋଟେ ଛାତ୍ର ପୁସ୍ତକ କୀଟ ହେବ ସିନା, କିନ୍ତୁ ସମାଜ ଯୋଗ୍ୟ ହେଲା ଭଳିଆ ମୋତେ ବିଚାର ଆସେ ନାହିଁ। ସେଥିପାଇଁ ଆମର ଏଇଟା ଗୋଟେ ଗ୍ରାମୀଣ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଧନ୍ୟବାଦ ଦେବି ସିପେଟ୍ ପରୀକ୍ଷାକୁ, ଯେଉଁଥିରେ କି ଆଉ ଏଇ ବିଶ୍ୱବିଦ୍ୟାଳୟକୁ ସେ କେବଳ ବାଲେଶ୍ୱର ଭଦ୍ରକରେ ସୀମିତ ରଖିନାହିଁ, ଓଡ଼ିଶାର ବିଭିନ୍ନ ଜାଗାରୁ ଏବଂ ଓଡ଼ିଶା ବାହାରୁ ବି କୌଣସି କୌଣସି ଜାଗାରୁ ଏଠି ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି। ତେଣୁ ଏଇଟା ଗୋଟେ ଦ୍ୱିତୀୟ ଶାନ୍ତିନିକେତନର ଭୂମିକା ନିଭେଇ ପାରିବ, ଏ ବିଶ୍ୱାସ ମୋର ଆରମ୍ଭ ହେଲା ଯେତେବେଳେ, ସେତେବେଳେ ମୁଁ ଇଚ୍ଛା କଲି ଯେ ଖାଲି ୟାକୁ ଯେଉଁ ପିଲାମାନଙ୍କୁ ଖାଲି ପାଠ ଶ୍ରେଣୀରେ ପଢ଼େଇକି ଛାଡ଼ିବା ଅପେକ୍ଷା ସମସ୍ତେ ଯଦି ସହଯୋଗ ମାଧ୍ୟମରେ ଏହାର ସଂସ୍କୃତି, ଏହାର ସାହିତ୍ୟ, ଏହାର କଳା ଆକୁ ମିଳିମିଶିକି ଚଳେଇବା, ତାହେଲେ ହୁଏତ ତାର ବିଶ୍ୱ ଦରବାରରେ ପରିଚୟ ହେବ, ବିଶ୍ୱବିଦ୍ୟାଳୟର ପରିଚୟ ହେବ ଏବଂ ଆମ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ବ୍ୟକ୍ତି ହିସାବରେ ବାହାରି ପାରିବେ, ତାଙ୍କର ବ୍ୟକ୍ତିତ୍ୱର ବିକାଶ ନିଶ୍ଚିତ ଭାବରେ ହେବ। ସେଥିପାଇଁ ମୋର ଧାରଣା ଅଛି, ଏ ବର୍ଷ ଯାହା ବି ମୁଁ ଛାଡ଼ି ଯାଇଛି, ବହୁତ କାର୍ଯ୍ୟକ୍ରମ ଛାଡ଼ି ଯାଇଛି, ଆସନ୍ତା ବର୍ଷକୁ ପ୍ରତି ମାସରେ ସେ ମାସକୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ମୋର ଯୋଜନା ଅଛି। ବୈଶାଖରେ ବୈଶାଖୀ, ଜ୍ୟେଷ୍ଠରେ କ'ଣ ଗୋଟେ କରିବି ନିଶ୍ଚୟ, ଆଷାଢ଼ରେ ରଜ, ଶ୍ରାବଣରେ ଶ୍ରାବଣୀ, ଭାଦ୍ରବରେ ଜହ୍ନ ସମ୍ପର୍କିତ କିଛି ଗୋଟେ କରିବି, ଆଶ୍ୱିନରେ ବିଜୟା, ଏଇ 30 ତାରିଖ ଦିନ ଯୋଜନା ଅଛି। ତେଣୁ ଏମିତି ମୁଁ ପ୍ରତି ମାସରେ ପିଲାମାନଙ୍କୁ ଯେମିତି ସେମାନେ ସଂସ୍କୃତି ସହିତ ଜଡ଼ିତ ହେଇପାରିବେ ତାର ବ୍ୟବସ୍ଥା କରିବା ପାଇଁ ଆଗ୍ରହ ରଖିଛି ଏବଂ କରିବି ମଧ୍ୟ। ଗୋଟେ ବିଶ୍ୱବିଦ୍ୟାଳୟର ତାର ଯେଉଁ ଆନ୍ତର୍ଜାତୀୟ ଦୃଷ୍ଟିଭଙ୍ଗୀ, ତାର ଯେଉଁ ବିଚାର, ତାର ମୁଗ୍ଧ ମନୋଭାବ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ପ୍ରେରଣାଦାୟକ ସାବ୍ୟସ୍ତ ହୋଇଥାଏ। ତ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ପଛରେ ମଧ୍ୟ ତାର ଯେଉଁ ଗୌରବ ବାହାରକୁ ସୁବିଦିତ ହେବା ପଛରେ ଛାତ୍ରଛାତ୍ରୀଙ୍କର ମଧ୍ୟ ଭୂମିକା ରହିଛି। ତ ଏଇଭଳି ସମୟ ଖଣ୍ଡରେ ଯେତେବେଳେ ପିଲାଙ୍କର ବିଚାରଧାରା, ତାଙ୍କର ଭାବବିନ୍ୟାସର ଉନ୍ନତି ଆଡ଼କୁ କ୍ରମଶଃ ଅଗ୍ରସର ହେଉଛି, ସେ ସମୟରେ ଏ ବିଶ୍ୱବିଦ୍ୟାଳୟର ବିଶ୍ୱଦୃଷ୍ଟି କିପରି ରହିବା ଉଚିତ? ବିଶ୍ୱବିଦ୍ୟାଳୟକୁ ଯେତେ ବାହାରୁ ଲୋକ ଆସିବେ ଏବଂ ବିଶ୍ୱବିଦ୍ୟାଳୟ ଯେତେ ବାହାରକୁ ଯିବ, ସେତେ ଆର ବିଶ୍ୱ ପରିଚିତି ସୃଷ୍ଟି ହେବ, ଏଇଟା ମୋର ବିଶ୍ୱାସ। ସେଥିପାଇଁ ମୁଁ ଉତ୍ସାହିତ କରୁଛି ଯେତେ ବାହାର ଲୋକ ଯେଉଁମାନଙ୍କର ସେମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ସେମାନଙ୍କୁ ଆଣିପାରିଲେ ଭଲ। ବର୍ତ୍ତମାନ ଯଦିଓ ଆମେ ବେଶୀ ବିଦେଶରୁ ଲୋକ ଆଣିପାରିନୁ, କିନ୍ତୁ ଏ ବର୍ଷଟା ସେ ବାବଦରେ କାମ ନିଶ୍ଚିତ ଭାବରେ ହେବ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କହିଛି, ସେମାନେ ଯାହାର ଯାହା ଯେଉଁଠି ସମ୍ପର୍କ ଅଛି ସେମାନଙ୍କୁ ଟାଣିବାକୁ ଚେଷ୍ଟା କରନ୍ତୁ। ଏଠୁ ମଧ୍ୟ ଆମେ ଉତ୍ସାହିତ କରୁଛୁ ଯେ ଯେତେ ଲୋକ ବାହାରକୁ ଯିବେ, ପାଠଚକ୍ର ହଉ, କର୍ମଶାଳା ହଉ, ତାକୁ ଯେତେ ଯୋଗ ଦେବେ ଏବଂ ସେଠୁ ଜ୍ଞାନ ଆହରଣ କରିବେ, ତାକୁ ଏଠି ଆସିକି ଭିତରେ ବାଣ୍ଟି ପାରିଲେ ଭଲ। ମୁଁ ମୋ ଅନୁଭୂତି କହିବି, ଯେତେବେଳେ ମୁଁ ଲିଡରସିପ୍ ଇନ୍ ଏକାଡେମିକ୍ ପ୍ରୋଗ୍ରାମରେ ଯୋଗ ଦେଲି ଏବଂ ୟୁନିଭର୍ସିଟି ଅଫ୍ ପେନସିଲଭେନିଆରେ ଯାଇକି ଟ୍ରେନିଂ ନେଲି, ସେତେବେଳେ ଆଖି ଖୋଲିଲା କହିଲେ ଚଳେ। ସେଇଟା ଗୋଟେ ସହର ସୃଷ୍ଟି ହେଇଯାଇଛି ଗୋଟେ ବିଶ୍ୱବିଦ୍ୟାଳୟ ଯୋଗୁଁ ଏବଂ ସ୍ୱୟଂ ସ୍ୱାବଲମ୍ବୀ ବିଶ୍ୱବିଦ୍ୟାଳୟ। ଏଥିପାଇଁ କହିବି, ଗୋଟେ ଗୋଟେ ବିଲ୍ଡିଂ ସେମାନେ କରିଛନ୍ତି ଯେଉଁଥିରେ କି ଘର ଭଡ଼ାରୁ ବିଶ୍ୱବିଦ୍ୟାଳୟକୁ କୋଟି କୋଟି ଟଙ୍କା ଆସୁଛି, କୋଟି କୋଟି ଡଲାର ଆସୁଛି। ତ ଆମେ କାହିଁକି ନ କରିପାରିବା? ଆମେ କାହିଁକି ଯେ ସରକାର ପଛରେ ଦୌଡ଼ିକି 5-10 ଟଙ୍କା ପାଇଁ ଦୌଡ଼ିବା? ତେଣୁ ଯେତେ ଖୋଲିବା ସେତେ ଯେତେ ଅନ୍ୟମାନେ ଆସିବେ ଏବଂ ଆମେ ଯିବା, ଏଇ ସଂଯୋଗ ଯଦି ସ୍ଥାପିତ ହେଇପାରିବ, ବିଶ୍ୱବିଦ୍ୟାଳୟ ଖାଲି ପରିଚୟ ବଢ଼ିବନି, ଇଏ ସ୍ୱାବଲମ୍ବୀ ହେବା ପାଇଁ ସେଇ ଦିଗରେ ମଧ୍ୟ ଆଗେଇବ। ସେଇ ବିଶ୍ୱାସ ନେଇକି ମୁଁ କାମ କରିବା ଆରମ୍ଭ କରିଛି। ଗୋଟିଏ ହେଉଛି ନିକଟର, ଅନ୍ୟଟି ହେଉଛି ସୁଦୂରର। ଅନେକ କଥା ପାଖରୁ ଦେଖି ହୁଏ, ଅନୁଭବ କରି ହୁଏ, ଆଉ ଅନେକ କଥା ଅଛି କେବଳ ଅନୁଭବ ଯୋଗ୍ୟ କିନ୍ତୁ ଦୂରରେ ଥାଏ। ସେମିତି ଆପଣଙ୍କର ବ୍ୟକ୍ତିତ୍ୱ ଆକଳନ କରିବା ଅନେକ ସମୟରେ କଷ୍ଟ ହୋଇପଡ଼େ, କାରଣ ଆପଣଙ୍କୁ ଆମେ ଜଣେ ଶିକ୍ଷକ ଭାବରେ ଦେଖିଛୁ, ଜଣେ ଶିକ୍ଷକ ନେତା ଭାବରେ ମଧ୍ୟ ଦେଖିଛୁ, ଜଣେ କୁଳପତି ଭାବରେ ମଧ୍ୟ ଏବେ ଦେଖୁଛୁ। ତେବେ ଶିକ୍ଷକ ଏବଂ ଶିକ୍ଷକ ନେତା ଏବଂ କୁଳପତି, ଇଏ ତିନୋଟି ପଦ ଭିତରୁ ଆପଣ କୋଉ ଦାୟିତ୍ୱଟିକୁ ଅଧିକ ପସନ୍ଦ କରିବେ ଆଉ କାହିଁକି କରିବେ? 1, 2, 3ରେ ରଖିବାକୁ ଗଲେ ମୁଁ 1ରେ ଶିକ୍ଷକତା ରଖିବି, 2ରେ ଶିକ୍ଷକ ନେତା ରଖିବି, 3ରେ କୁଳପତି ରଖିବି। କିନ୍ତୁ ସମଷ୍ଟିଗତ ଭାବରେ ମୋତେ ଶିକ୍ଷକ ଅଭିଜ୍ଞତା, ଶିକ୍ଷକ ନେତାର ଅଭିଜ୍ଞତା ବହୁତ ସାହାଯ୍ୟ କରିଛି କୁଳପତି ଦାୟିତ୍ୱ ନିଭାଇବା ପାଇଁ। ଦାୟିତ୍ୱ କୁଳପତି ହେଲା ମୋ ବିଚାରରେ କୌଣସି ପଦବୀ ନୁହେଁ, ଏଇଟା ମୋ ବିଚାରରେ ଏଇଟା ହେଲା ଗୋଟେ ଘରର ମୁରବୀ, ସମସ୍ତଙ୍କୁ ନେଇକି ଚାଲିବାର ଗୋଟେ ବ୍ୟବସ୍ଥା। ଦ୍ୱିତୀୟ ବିଚାର ହେଲା, ସେ ଶବ୍ଦଟା ଟିକେ ମୋତେ କଷ୍ଟ ଦିଏ, କୁଳପତି, ସେଥିରେ ବିଶ୍ୱାସ କରେନି, କିନ୍ତୁ ହେଲେ ବି ଯେହେତୁ ଦାୟିତ୍ୱ ନିଆ ହେଇଛି ସେଥିପାଇଁ ନେତୃତ୍ୱ ବହୁଳ ପରିମାଣରେ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ପୁଣି ଥରେ କହିବି, ମୁଁ ଶିକ୍ଷକ ହେବା ପାଇଁ ପସନ୍ଦ କରେ, ଏବେ ବି ଇଚ୍ଛା କରେ, ଯଦି ମୋତେ ସୁଯୋଗ ମିଳିବ ମ୍ୟାନେଜମେଣ୍ଟରେ ହଉ ବା ଜର୍ଣ୍ଣାଲିଜିମରେ ହଉ, ମୁଁ ପଢ଼େଇବାରେ କୁଣ୍ଠାବୋଧ କରିବିନି। କାହିଁକିନା ମୁଁ ବାଣୀବିହାରରେ ଥିଲାବେଳେ ପ୍ରାୟ ସବୁ ବିଭାଗରେ ଗୋଟେ ଗୋଟେ ବିଷୟ ପଢ଼େଇବା ପାଇଁ ଉଦ୍ୟମ କରିଛି, ପଢ଼େଇଛି ମଧ୍ୟ। ଜର୍ଣ୍ଣାଲିଜିମ୍ ହଉ ବା ମ୍ୟାନେଜମେଣ୍ଟ ହଉ ବା ପର୍ସନାଲ ମ୍ୟାନେଜମେଣ୍ଟ ହଉ, ସୋସିଓଲୋଜି ହଉ, ସବୁଥିରେ କିଛି କିଛି ଅଭିଜ୍ଞତା ମୁଁ ରଖିଛି। ଏଇଥିପାଇଁ ରଖିଛି ଯେ ପ୍ରତ୍ୟେକ ବିଭାଗର ଛାତ୍ରର ଆବଶ୍ୟକତା ଏବଂ ଛାତ୍ରର ଭବିଷ୍ୟତ ଆକୁ ନ ଦେଖିଲେ ସହଜରେ ଏଇ ଦାୟିତ୍ୱଟା ନିଭେଇ ହେବ ନାହିଁ। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ରସଙ୍ଗ ବାହାରକୁ ଯାଇ ଗୋଟେ ଅଭିଜ୍ଞତା ବାଣ୍ଟିବାକୁ ଚାହୁଁଛି। ପିଲାଦିନ ମୋତେ ଗୋଟେ କଥା ଭାରି ମନକୁ ପାଉଥିଲା, ସେଇଟା ହେଲା ଯେଉଁ ସ୍ୱୟଂବର କଥା, ଅର୍ଜୁନ ଯେଉଁ ଯାଇ ମାଛ ଆଖି ସମସ୍ତଙ୍କୁ ବିଭିନ୍ନ କଥା ପଚାରିଲା, ଅର୍ଜୁନକୁ ପଚାରିଲା ବେଳକୁ ସେ କହିଲେ ମୋତେ ଖାଲି ମାଛ ଆଖିଟା ଦେଖାଯାଉଛି। ମୋ ପିଲାଦିନ ମୁଁ ସେଇଟା ଟାର୍ଗେଟ ଭାବରେ ଧରେ। ମୋର ସପ୍ତମ ଶ୍ରେଣୀରେ ଯେତେବେଳେ ମୁଁ ବୃତ୍ତି ପରୀକ୍ଷା ଥାଏ, ମୁଁ ତା ପୂର୍ବରୁ ମୋ ବାପାଙ୍କୁ ଗୋଟେ ସାଇକେଲ ମାଗିଲି। ବାପା କହିଲା 1.5 କିଲୋମିଟର ବାଟ ସ୍କୁଲ, ସାଇକେଲଟେ କ'ଣ ହବ, ଚାଲି ଚାଲି ଗଲେ ସ୍ୱାସ୍ଥ୍ୟ ଭଲ ରହିବ। ମୋ ଜେଜେବାପା ଶୁଣୁଥିଲେ, ସେ କହିଲେ ଯେ ଯଦି ତୁ ବୃତ୍ତି ପାଇବୁ ତାହେଲେ ତୋତେ ସାଇକେଲ କିଣିଦେବି। ମୋର ଜିଦ୍ ଆସିଲା, ମାଛ ଆଖି, ବୃତ୍ତି ପାଇବି, ବୃତ୍ତି ପାଇବି। ମାଟ୍ରିକରେ ବି ସମାନ ଅବସ୍ଥା, ISC ସମାନ। BSc ବେଳେ ଟିକେ ବେଶୀ ରାଜନୀତି, ଛାତ୍ର ରାଜନୀତି ଆଡ଼କୁ ପଳେଇଲି, ତେଣୁ ହୁଏତ ମୁଁ ସେଇଟା ଟିକେ କିଛି ଦିନ ପାଇଁ ଭୁଲିଗଲି। କିନ୍ତୁ BScର ଯେଉଁ ଛାତ୍ର ରାଜନୀତି ଯୋଗୁଁ ମୋତେ ମୋ ପରିବାର ଭିତରେ ଟିକେ ଅପବାଦ ସହିବାକୁ ପଡ଼ିଲା, ନିନ୍ଦା ସହିବାକୁ ପଡ଼ିଲା। ଏବଂ ତା ଭିତରେ ମୋ ଭଉଣୀର ଗୋଟେ ବାକ୍ୟ ଥିଲା, ସେ ବାକ୍ୟଟା ଥିଲା ତୋ ଦ୍ୱାରା କିଛି ହେବନି। ସେଇଟା ମୋତେ ଏତେ ବାଧିଲା, ମୁଁ ଖୋଜି ବୁଲିଲି କ'ଣ ପଢ଼ିବି ଏବଂ କ'ଣ କରିକି ଦେଖେଇବି। ତ ମୁଁ ଏ ପାଠଟା ପଢ଼ିଲି ଏବଂ ଯେଉଁଦିନ ମୁଁ ପଶିଲି ସେ ପାଠରେ, ଯେଉଁଦିନ ପ୍ରବେଶ କଲି, ସେଇଦିନ ସ୍ଥିର କଲି ଯେ ମୁଁ ସୁନାଟା ନେବି। ଏବଂ ଭଗବାନଙ୍କ ସାହାଯ୍ୟ ମୋତେ ଥିଲା, ଯାହାଦ୍ୱାରା କି ମୁଁ ନେଲି। ଏବଂ ଯେଉଁଦିନ ଅଧ୍ୟାପକ ହେବାକୁ ଇଚ୍ଛା କଲି, ସେଦିନ ଇଚ୍ଛା କଲି ଯେ ମୁଁ ଉତ୍କଳରେ ହେବି, ମୁଁ ଆଉ କେଉଁଠି ହେବିନି। ତେଣୁ ସେଥିପାଇଁ ମୁଁ ପ୍ରତି ପଦକ୍ଷେପରେ, ସେଇଟା ଅଧ୍ୟାପକ ହିସାବରେ ହେଉ ବା ପ୍ରଫେସର ହେବାକୁ ହଉ, ଏବଂ ପ୍ରଫେସର ଆପଣ ଭାବିପାରିବେନି, ମୋର ଯେଉଁ ପ୍ରଫେସର କୁମାର, ଯାହାକୁ ମୁଁ ଗୁରୁ ମାନୁଥିଲି, ତାଙ୍କର ପଦବୀଟା ଖାଲି ହେଲା 94 ମସିହାରେ। ସେତେବେଳେ ମୋର ମାତ୍ର 4 ବର୍ଷର ଅଧ୍ୟାପକ ଚାକିରି। କିନ୍ତୁ ମୁଁ ସେଇଦିନ ଭାବିଲି ଏଇ ଚୌକିରେ ହିଁ ବସିବାର ଅଛି, ଏଇ ପଦରେ ବସିଲେ ମୋତେ ଲାଗିବ ଯେ ମୁଁ ଉତ୍ତରାଧିକାରୀ ଠିକ୍ ଭାବରେ ହେଇଛି। ସେଇଦିନଠୁ ମୁଁ ପ୍ଲାନ୍ କରିଛି, ଯୋଜନା କରିଛି। ସେ ପଦବୀରେ ମୋର ଆଉ ଜଣେ ଅଧ୍ୟାପିକା ରହିଲେ, ଯିଏ ଏଠି ମୋର ପୂର୍ବତନ କୁଳପତି ଥିଲେ, ସୁକାନ୍ତି ପ୍ରିୟା ପଟ୍ଟନାୟକ। ତାଙ୍କ ରିଟାୟାରମେଣ୍ଟଟାକୁ ମୁଁ ହିସାବ କଲି 2008 ଜାନୁଆରୀ 94, 90 ମସିହାରେ ମୁଁ ଚାକିରି କଲିଣି, 8 ବେଳକୁ 18 ବର୍ଷ, ତ 10 ବର୍ଷର ଅଭିଜ୍ଞତା ଦରକାର। ମୋତେ ପ୍ଲାନ୍ କରିବାର ଅଛି 2008ରେ ସେ ପଦବୀଟା ମୋର ନେବାର ଅଛି। ମୁଁ ସେଇଦିନଠୁ ବିଧିବଦ୍ଧ ଭାବରେ ଯୋଜନା କଲି, ସେଇ ଅନୁସାରେ ସବୁ କାମ କଲି। ଅବଶ୍ୟ ନେତା ହିସାବରେ ମୋତେ ମଝିରେ ଟିକେ ସସ୍ପେଣ୍ଡ ହେବାକୁ ପଡ଼ିଲା, ତଥାପି ଆଣ୍ଠୁ ଦାବି ଉଠିଲି। ଉଠିଲା ପରେ ସେଇ ସସ୍ପେନ୍ସନ୍ ପିରିୟଡ଼ରେ ମୋତେ ବହୁତ ଟିକେ ଖରାପ ଖବର ବି ଆସିଲା ଯେ ମୋତେ ଟର୍ମିନେଟ୍ କରିଦେବେ ବୋଲି। ମୁଁ କିନ୍ତୁ ତାକୁ ଖାତିର କରୁନଥିଲି। ମୋର ପାଖରେ 6 ଜଣ ଯେଉଁ ଥିଲେ ପିଲା, ଗବେଷଣା ଛାତ୍ର ଥିଲେ, ଗବେଷକ ଛାତ୍ର, ତାଙ୍କୁ ଧରିଲି। ସେତେବେଳେ ଯେଉଁ ପେପର ଛାପିବାର କିଛି ଗୋଟେ ବ୍ୟବସ୍ଥା ନଥିଲା, କିନ୍ତୁ ମୋର କେଉଁଠୁ ଆସିଲା ମୁଁ କହିପାରିବିନି। ମୁଁ ସେମାନଙ୍କୁ କହିଲି ଯେ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ 2ଟା ପେପର ତମେ ଲେଖିବ। ସେମାନେ ସେ ଦିଗରେ ମୋତେ ସହଯୋଗ କଲେ। ଏବଂ 2005 ଜୁଲାଇରେ ଯେତେବେଳେ ମୁଁ ରିଇନଷ୍ଟେଟ୍ ହେଲି, ଆପଣ ମୋ ବାୟୋଡାଟା ଯଦି ଦେଖିବେ, 6ରୁ 8 ଭିତରେ ମୋତେ 6ଟା PhD ବି ମିଳିଲା, ପେପର 10ଟା ପାଖାପାଖି ମିଳିଲା। ତା ଆଗରୁ ମୋର 10 ଖଣ୍ଡେ ପେପର ଥିଲା। ଏ ଯେଉଁ 6ରୁ 8 ଭିତରେ, 2 ବର୍ଷ ଭିତରେ ମୋତେ ମୋ ଭାଗ୍ୟକୁ ହଉ ଯାହା ବି ହଉ, ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ, କାନାଡ଼ିଆନ ପ୍ରୋଜେକ୍ଟ ମିଳିଗଲା ଏବଂ ତା ଭିତରେ UGC research award ବି ମିଳିଗଲା। ତ ସବୁତକ ଭାଗ୍ୟଦେବୀ ସନ୍ତୁଷ୍ଟ ହେଲା ବେଳେ ଯେତେବେଳେ ଗୋଟେ ଗୋଟେ ମିଳିଗଲା, ମୋର ଆଶା ବଳବତ୍ତର ହେଲା। ଏବଂ ଏ ପୋଷ୍ଟ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଲା 9 ମସିହାରେ, ମୁଁ ମୋର ଯେହେତୁ ମୋର ଗୋଟେ ଆଉ ଗୋଟେ ଖରାପ ହଉ ବା ଭଲ ହଉ ମୁଁ କହିପାରିବିନି, ଯେତିକି ଆପ୍ଲିକାଣ୍ଟ ଥିଲେ 7 ଜଣ, ମୁଁ କୌଣସି ମତେ ତାଙ୍କର ବାୟୋଡାଟା ସବୁ ଯୋଗାଡ଼ କଲି, ପସିବଲ୍ ଆପ୍ଲିକାଣ୍ଟ ଯେତିକି ଅଛନ୍ତି। ତାକୁ ଆପଣ ସେତେବେଳେ ମୋ ଟେବୁଲ ଉପରେ ପୁରା କାଚ ତଳେ ପୁରା ନାଁ ଲେଖା ହେଇକି ଥିଲା ମୋ ପ୍ରତିଯୋଗୀମାନଙ୍କର ଏବଂ ମୋର କୋଉଠି କୋଉଠି ତାଙ୍କଠୁ ଆଗରେ ଅଛି, କୋଉଠି ତାଙ୍କଠୁ ପଛରେ ଅଛି। ଯେଉଁ ଜାଗାରେ ପଛରେ ଅଛି, ମୁଁ ତାକୁ ଚେଷ୍ଟା କରିକି ଆଗକୁ କରିବାକୁ ଚେଷ୍ଟା କଲି। ଏବଂ 2010ରେ ସେତେବେଳେ ମୋର ଡିମୋସନ୍ ହେଇକି ମୁଁ ସିନିୟର ଲେକ୍ଚର, ଏଇ ନେତୃତ୍ୱ ଯୋଗୁଁ ରିଡରରୁ ଡିମୋସନ୍ ବି ହେଇଯାଇଥିଲା। ତ ବୋଧେ ଉତ୍କଳ ଇତିହାସରେ ପ୍ରଥମ ସିନିୟର ଲେକ୍ଚରର ଯିଏକି ସିଧାସଳଖ ପ୍ରଫେସର ହେଲେ। ତେଣୁ ମୁଁ 2010ରେ ପ୍ରଫେସର ପାଇଲା ପରେ ସେଇଦିନ ପୁଣି ଗଣନା କଲି ଯେ ମୋର ଆଉ 11 ବର୍ଷ ଚାକିରି ଅଛି। ମୋର 10 ବର୍ଷ ପୁରିଯିବ କୁଳପତି ହେବା ପାଇଁ। ପୁଣି ମୋର ଚାଲିଲା, ମାନେ ସେ ଯେଉଁ ଅଙ୍କ କଷା ଚାଲିଲା। ସେତେବେଳେ ଯିଏ ଥାଆନ୍ତି ଭାଇସ୍ ଚାନ୍ସେଲର, ତାଙ୍କର ଅବସର ଥାଏ 14, ସରି, 11ରେ ଥାଏ, ତାପରଟା 14, ତାପରେ 17, ତାପରେ 20। 20ରେ ମୋତେ ହବାର ଅଛି, କୁଳପତି ହବାର ଅଛି। ସେଇଦିନଠୁ ସ୍ୱପ୍ନ ଦେଖିଲି ଏବଂ ମାଛ ଆଖି ନେବାର ଚେଷ୍ଟା କଲି। ମୋତେ ଗୋଟେ ଗୋଟେ ଜାଗାରେ କାଟିଦେଲେ, କିନ୍ତୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କର ଆଶୀର୍ବାଦ ଅଛି ଯୋଉଠି ମୁଁ ଏଠି ଆସି କୁଳପତି ହେଲି। ତେଣୁ ମୋ ଜୀବନଟାକୁ ଗୋଟେ ଯୋଜନାବଦ୍ଧ ଭାବରେ ଚଲେଇବାର ଚେଷ୍ଟା କରି ଭାବୁଛି ସଫଳ ହେଇଛି ବୋଲି। ଆପଣଙ୍କର ଏଇ ଯୋଉ ଯାତ୍ରାପଥ ଶୈଶବରୁ କୁଳପତି ପର୍ଯ୍ୟନ୍ତ, ତା ଭିତରେ ରହିଛି ସଂଘର୍ଷ ଆଉ ସମ୍ଭାବନାର କାହାଣୀ। ଆମେ ବିଶ୍ୱବିଦ୍ୟାଳୟ ଏଠି ପିଲାଙ୍କୁ ନିର୍ମାଣ କରୁ, ତାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ସେଠି ସଞ୍ଚାର କରୁ, ତାଙ୍କ ଭିତରେ ଶତପଦ୍ମର ସୌରଭକୁ ଆମେ ଦେଖୁଥାଉ। ତେବେ ଆଜିର ଯେଉଁ ନୂତନ ପିଢ଼ି, ଯେଉଁମାନେ ଆମ ବିଶ୍ୱବିଦ୍ୟାଳୟର ଛାତ୍ର ରହିଛନ୍ତି ବା ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଏ ନୂତନ ପିଢ଼ି ପ୍ରତି ଆପଣଙ୍କର କ'ଣ ପରାମର୍ଶ ରହିବ? ମୁଁ ଯେତେବେଳେ ଅଧ୍ୟାପନା କରୁଥିଲି, ମୁଁ ପଢ଼ଉଥିଲି, ମାନବ ସମ୍ବଳ ପରିଚାଳନା ବିଷୟଟା ପଢ଼ଉଥିଲି। ସେଇଟାରେ ଥାଏ ଗୋଟେ ପିଲା ଆବେଦନ କରିବା ବେଳଠୁ, ମାନେ ରିକ୍ରୁଟମେଣ୍ଟରୁ ରିଟାୟାରମେଣ୍ଟ ଯାଏ, ସେଇଟା ପ୍ରାୟ ପଢ଼ିବାକୁ ପଡ଼େ। ମ୍ୟାନ୍ ପାୱାର ପ୍ଲାନିଂଟା ତା ଆଗରୁ ଥାଏ। ତ ସେଇଟା ପଢ଼େଇଲା ବେଳେ ମୁଁ ମୋ ଉଦାହରଣ ହିଁ ଦେଉଥିଲି, କାହିଁକିନା ମୋ ଜୀବନରେ ସବୁ ଘଟିଥିଲା। ଆଡ଼ହକ୍ ଚାକିରି କରୁଥିଲି, ରେଗୁଲାର ଚାକିରି କଲି, ଡିମୋସନ୍ ହେଲା, ପ୍ରମୋସନ୍ ହେଲା, ସସ୍ପେଣ୍ଡ ହେଲି, ରିଇନଷ୍ଟେଟ୍ ହେଲି, ଡିସିପ୍ଲିନାରୀ ପ୍ରୋସିଡ଼ିଂ ମୋ ଏଗେନଷ୍ଟରେ ବହୁତ ଗୁଡ଼ାଏ ଥିଲା। ତା ଭିତରେ ଡୋମେଷ୍ଟିକ୍ ଇନକ୍ୱାରି ହଉ, ଗ୍ରିଭାନ୍ସ ରିଡ୍ରେସାଲ ହଉ, ଯାହା ହଉ, ସବୁଗୁଡ଼ା ମୁଁ ଯେହେତୁ ଅଭିଜ୍ଞତା କରିଥିଲି, ମୁଁ ତାକୁ ପ୍ରାକ୍ଟିକାଲ ହିସାବରେ ପିଲାଙ୍କୁ କହିଦିଏ। ମୁଁ ଦେଖିଛି ସେମାନେ ଉତ୍ସାହିତ ହେଉଛନ୍ତି। ମୋତେ ଖରାପ ଏଇଥିପାଇଁ ଲାଗେନି ଯେ ମୁଁ ଯେହେତୁ ଭୁଲ କରିନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଏସବୁ ଘଟିଛି। ତେଣୁ ମୁଁ ଗର୍ବର ସହ କହିବାରେ, ପୃଷ୍ଠା ଖୋଲିବାରେ ମୋତେ କିଛି ଦ୍ୱିଧା ହୁଏ ନାହିଁ। ସେଇଟାକୁ ମୁଁ ସବୁବେଳେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରେ। ସଂଘର୍ଷ ରହିବ, କିନ୍ତୁ ସମ୍ଭାବନାକୁ ଯଦି ପ୍ରାଧାନ୍ୟ ଦିଆଯିବ, ସଂଘର୍ଷ ନଗଣ୍ୟ ହେବ। ମୁଁ ତ ବହୁତ ସଂଘର୍ଷ କରିଛି ଏପର୍ଯ୍ୟନ୍ତ। ଯଦି ଏମିତି ସାଧାରଣ କର୍ମଚାରୀ ହିସାବରେ ଦେଖିବେ, ମୋର ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ପାଖାପାଖି 40 ଲକ୍ଷ ଟଙ୍କା ବାକି ପଡ଼ିଥିବ। ମୁଁ କିନ୍ତୁ ତାକୁ ଏଇଥିପାଇଁ ପଛକୁ ଠେଲିଛି ଯେ ମୋତେ ଆଗକୁ ବଢ଼ିବାର ଅଛି। ଆଉ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ମୋର ଯୋଡ଼େ ଆଦର୍ଶ। ଗୋଟେ ହେଲା ପାଣି ମୁଁ ବୋହିବି, ଯୋଉଠି ଥାଏ ମୋତେ କେହି ରଖିପାରିବେନି। ମୁଁ ଯଦି ବଳ ପାଇଲା ବନ୍ଧ ଭାଙ୍ଗିକି ଯିବି, ଯଦି ବଳ ନ ପାଇଲା ସରସ୍ୱତୀ ହିସାବରେ, ନଈ ହିସାବରେ ମାଟି ତଳେ ଭିଜି ଆଉ କୋଉଠି ଗୋଟେ ବାହାରିବି। ମୁଁ ବାହାରିବି, ମୁଣ୍ଡ ଟେକି ବଞ୍ଚିବି। ସେଇଟା ହେଲା ମୋର ପ୍ରଥମ ଆଦର୍ଶ। ଦ୍ୱିତୀୟ ହେଲା ମୁଁ ଯେତେବେଳେ କୌଣସି ଦାୟିତ୍ୱ ନିଏ, ମୁଁ ମୋର ବୁଲଡୋଜରକୁ ମୋର ଆଦର୍ଶ କରେ। ବୁଲଡୋଜର ଆପଣ ଦେଖିଥିବେ, ଛୋଟିଆ ଲାଇଟଟେ କିନ୍ତୁ ବଡ଼ ଗୋଟେ ଇଏ, ଯାହାର କ୍ଷମତା ଥାଏ ଦଳିକି ଚାଲିଯିବ। ସେଟା ବି ମୁଁ ବିଶ୍ୱାସ କରେ। ମୁଁ ଯେତେବେଳେ ଚାଲିବି, ଆଗକୁ ବଢ଼ିବି, ମୋ ଆଗରେ ଯାହା ପ୍ରତିବନ୍ଧକ ଆସିବ, ମୋର ସମସ୍ତ ଶକ୍ତି ଲଗେଇ ସେ ପ୍ରତିବନ୍ଧକକୁ ମାଟିରେ ମିଶେଇକି ଆଗକୁ ଯିବି। ଏଇ ପ୍ରତିଜ୍ଞା ସହ ମୁଁ ବଢ଼ି ଚାଲିଛି। ଆପଣଙ୍କ ଭାବନାରେ ଅଛି କୋଇଲିର କୁହୁ, ଭାବନାର ଉଡ଼ାଣ, ଭୂମି ପ୍ରତି ମୋହ, ଶୈଶବରୁ ସଂଘର୍ଷର କାହାଣୀ। ଆପଣଙ୍କର ଯାହା ଆମ ଦର୍ଶକମାନଙ୍କ ପାଇଁ ଉପସ୍ଥାପନ କଲେ, ତାହା ଅତ୍ୟନ୍ତ ପ୍ରେରଣାଦାୟୀ। ଆପଣଙ୍କ ବିଚାର, ଆମେ ବଞ୍ଚିବା ଆଉ ଅନ୍ୟକୁ ବି ବଞ୍ଚିବାକୁ ଦେବା। ଆପଣଙ୍କ ଭିତରେ ରହିଛି ଅନେକ ସ୍ୱପ୍ନ। ସଂକଳ୍ପ, ସମ୍ଭାବନା, ଆଉ ତାକୁ ଆଧାର କରି ରହିଛି ଅନେକ ଆହ୍ୱାନ। ସେ ଆହ୍ୱାନର କଥା ଯାହାକି ଆମର ସ୍ୱତନ୍ତ୍ର ପରିଚିତିରେ ଆପଣମାନଙ୍କୁ ଆମର ପ୍ରିୟ ଦର୍ଶକଙ୍କ ପାଖରେ ପରିଚୟ କରାଇ ପାରିଲା। ତେବେ ବ୍ୟାସ ଦର୍ଶନର ଏହି ପରିଚୟ ତରଫରୁ ଆପଣ ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆସିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ନମସ୍କାର। ନମସ୍କାର।